मु समस्त को स्वागत करू छी सोम ट्यूटोरियल्स यूट्यूब चैनल को वर्तमान रो एही वीडियो रे हम आलोचना करबा जे प्लस 3 फोर्थ सेमेस्टर बा चतुर्थ सेमेस्टर रो कोर 10 बा कोर एक्स रो तृतीय यूनिट फॉर्म करै जों थरे रहिछि कोन रफ कलर रहिछि एवं कोटि प्रमाण रो सुंदरी रहिछि प्रथमे हम एही वीडियो रे रफ कलर फॉर्म रे आलोचना करबा एवं नेक्स्ट वीडियो रे हम कोन आलोचना करबा कोटि प्रमाण रो सुंदरी माने एथिरे जों रहिछि रफ कलर जो रफ कलर रही है तार रही ता 34 छंद रही है और फिर 34 छंद जो प्रथम छंद रही है फिर प्रथम छंद संपर्क वर्तमान में आलोचना करवा यही वीडियो रे और ये जो हम फिलाबफ जो फेटा भी फिलाबफ भी अच्छी जो कौन रफ कलर प्रथम छंद जहाँ की दिनकृष्ण दासंकर रचना बोले आम कहीदेव और से संबंध में आलोचना करवा प्रथम प्रथम आम कौन कर दिनकृष्ण दासंकर संबंध में जान नापर से ही विषय वस्तु कौन रही फिर रफ कलर प्रथम छंदर ता तुमको मुझे बुझे देवी मध्ययुगीय कवि मध्य दिनकृष्ण दास थे सिद्धिवान फारफत स्रष्टा थे सी रफ कलर काव्यर कालजयी स्रष्टा भाव से अनन्य गौरवर अधिकारी मध्ययुगीय ओडिया साहित्य में महान कवि त्रयंक मध्य से अन्यतम मध्ययुगीय ओडिया साहित्य में जहाँ रीतिजुग बोली कही था 1650 1880 मसीहा पर्यंत से समय कौन होता जे मैंने से समय कौन होता कि मैंने ऐक्यत्रयी बोली कहते तीन जन कवि थे जो मैंने किए किए आम उपेन्द्र भंज दिनकृष्ण दास और अभिमन्यु सामंत त्याहार तो सही ऐक्यत्रयी मध्य किए अन्यतम थे से ही ऐक्यत्रयी मध्य अन्यतम थे किए दिनकृष्ण दास ओडिया काव्यधार विशिष्ट युग हो रीतिजुग ओडिया काव्यधार विशिष्ट युग कौन रीतिजुग जो युग आलंकारिक युगर नाम परिचित मानने रीतिजुग को आम आलंकारिक युग बोली आम मध्ययुग बोली कहीं से समय थी मानने मध्यकालीन समय तेनाली मध्ययुग बोली कहुए दीर्घ छंदुक्त बहुत अलंकार और नाना प्रकार श्रृंगार चेतना और संगीत भरा ललित शब्द और अर्थ गौरव प्रख्यापक पुराण कथा और काल्पनिक कथावस्तु भित्तिक काव्य रचना था ए युगर काव्यर वैशिष्ट्य मैं से समय मानने छांद युक्त व्यवहार हो बहुत अलंकार प्रयोग हो विभिन्न श्रृंगार चेतना से समय बा संगीत हो कौन से रीतिजुग मध्ययुग प्रयोग करा से रीतिजुगर अन्यतम कवि थे किए दिनकृष्ण दास प्रेमर बहुमुखी प्रतिभा और तार विकास नारी जौवन नग्न वर्णना इत्यादि ए युगर काव्य कवित विशेष भाव रूपायित होती मैंने से प्रेम प्रेमर बहुमुखी प्रतिभा मैंने से प्रेम संपर्क हो तार विकास संपर्क हो नारी जौवन नग्न वर्णना नारी जीवन चित्र बोले आम कौन यही काव्य कवित जो मध्ययुग रीतिजुग काव्य कवित कौन विशेष भाव में रूपायित होगर जो परिचित कवि होती किए दिनकृष्ण दास भक्तकवि दिनकृष्ण दास खोर्धा राजा दिव्यसिंह देव समसामयिक थे खोर्धा राजा दिव्यसिंह देव समसामयिक किए थे दिनकृष्ण दास से सुवर्णरेखा नदी तीर जलेश्वर कटक जन्मग्रहण करते रफ विनोद उल्लेख कर रफ विनोद कहार दिनकृष्ण दास रफ विनोद जहाँ कि मैंने र आद्य नियम रचित र आद्य नियम मैंने कौन मैंने आद्य को मैंने रफ विनोद जहाँ भी कोटेसन थी से कौन मैंने तार पद मैंने कौन जो र को प्रथम दिखाई थी से र आद्य नियम रचित होती रफ विनोद दिनकृष्ण दास रचना प्रायत पोस्टर क्वेश्चन आसपे जे मैंने रफ विनोद कह रचना बोले आम लिखा दिनकृष्ण दास प्रथम कवि परिचय जान गए कवि परिचय बाबद जिते तुमको पढ़े से जथेष तुम्हें से ही एग्जाम लिखो कहीं कंफर्म क्वेश्चन आसव मैंने जो थार्ड यूनिट जो दुईटे अच्छे ना गोटे अच्छे कौन रफ कलर अच्छे आ गए कोटि ब्रह्मांड सुंदरी अच्छी तो क्वेश्चन निश्चित आसो रफ कलर गोटे आसो और कोटि ब्रह्मांड सुंदरी गोटे निश्चित आसो तेना तुम प्रथम कवि परिचय तो लिखो कंफर्म जहाँ तुमको कवि परिचय पढ़े तुम पूरा मैंने मन रखी नियो से तुम एग्जाम को जाकि तुम बिना क्वेश्चन देखिए कवि परिचय लिखी दे चलो किसी असुविधा ना क्वेश्चन न देखिए तुम्हें कही पड़े लिखने चलो कहीं क्वेश्चन परीक्षा में निश्चित भाव में आसो रीतिजुगर कवि मानी प्रथम काव्य आरंभ करने पूर्व आशीर्वाद नमस्क्रिया वस्तु निर्देश कर काव्य आरंभ करते रीतिजुग केवल रीतिजुग कवि नुहत समस्त युग्य कवि मैंने कौन करते काव्य आरंभ पूर्व कौन जे आशीर्वाद व नमस्कार आम जहाँ को मंगलाचरण बोली कही आम साधारण जहाँ को मंगलाचरण कर जो देवी को जो स्तुति कर जो गान करपरिक सारा मैंने सारा ये जो सारा जुगर में मैं सारा दास जपरी करते मैंने पंचसखा जुगर जो भाव देवी वंदना करते हीपर भाव में रीतिजुग कवि मैंने कौन करते नमस्क्रियता वस्तु निर्देश कर काव्य आरंभ करते पर्याय को मंगलाचरण कहुए तुमको जहाँ बर्तमान मुझी कवि दिनकृष्ण दास रीति काव्य शैली को ग्रहण पूर्वक काव्यर प्रारंभ में निजर इष्टदेवी तथा ओडिया जातिर सर्वाग्रे पूजित ठाकुर जगन्नाथ महाप्रभु को वंदना कर माने एटा परीक्षा प्रश्न आसे जे दिनकृष्ण दास जो रफ कलर जो लिखिंट माने क्या वर्णना कर माने क्या वर्णना माने जगन्नाथ को प्रथम से वर्णना कर वंदना व स्तुति कर कौन यही रफ कलर काव्य रचना करते किए दिनकृष्ण दास जदिव कवि गौड़ीय वैष्णव चेतना द्वारा प्रभावित थे कि निजर उपास्य देवता जगन्नाथ और कृष्ण को एक अवन्य बोले मन करते जदिव गौड़ीय वैष्णव प्रति किए प्रभावित थे दिनकृष्ण दास गौड़ीय वैष्णव थे कि कौन से निजर उपास्य देवता जगन्नाथ कहीं प्रत्येक ओडिया हृदय में जे विराजित सी होती जगन्नाथ आम जहाँ को जगतर नाथ बोली कही था सी होती जगन्नाथ तेणु गौड़ीय वैष्णव थे निजर उपास्य देवता मैंने आराध्य देवता थे जगन्नाथ और कृष्ण को सी एका माने
ଏକ ଅଭିନ୍ନ ମାନେ ଜଗନ୍ନାଥ ଏବଂ କୃଷ୍ଣ ଗୋଟେ ଏବଂ ଉଭୟ ଅଭିନ୍ନ ବା ଭିନ୍ନ ଭିନ୍ନ ନୁହନ୍ତି, ଉଭୟ ଗୋଟେ ବୋଲି ସେ ମାନୁଥିଲେ କିଏ ଦୀନକୃଷ୍ଣ ଦାସ। ତେଣୁ କାବ୍ୟର ପ୍ରାରମ୍ଭରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ବର୍ଣ୍ଣନା କରିଛନ୍ତି କିଏ ଦୀନକୃଷ୍ଣ ଦାସ ଏଇ ରସକଳର କାବ୍ୟର ଆରମ୍ଭରେ। ଏହା ସହିତ ସାଧୁଜନମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। କାବ୍ୟର ଆରମ୍ଭରେ ସାଧୁଜନମାନଙ୍କୁ ଆହ୍ୱାନ ଦେଇ ଉକ୍ତ କାବ୍ୟକୁ ଶ୍ରବଣ କରିବା ନିମନ୍ତେ, କାରଣ ସାଧୁଜନମାନେ ହିଁ ଭଗବତ ଚିନ୍ତା ଏବଂ ଚେତନାକୁ ହୃଦୟଙ୍ଗମ କରିବେ। ସେ ଯେଉଁ କାବ୍ୟ ଆରମ୍ଭ କରିଛନ୍ତି କ'ଣ, ଯେଉଁ ରସକଳର କାବ୍ୟ ଆରମ୍ଭ କରିଛନ୍ତି, ଆମେ କ'ଣ ପଢ଼ିପାରିବୁ? ରସକଳର କାବ୍ୟର ପ୍ରଥମ ଛନ୍ଦ ପଢ଼ିବା ମାନେ ଯେଉଁ ସେ ପ୍ରଥମରେ କ'ଣ ବର୍ଣ୍ଣନା କରିଛନ୍ତି, ଯିଏ ସାଧୁଜନମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି ଏବଂ ଉକ୍ତ କାବ୍ୟକୁ ଶ୍ରବଣ କରିବା ନିମନ୍ତେ, ମାନେ ସାଧୁଜନମାନଙ୍କୁ ଏ କାବ୍ୟକୁ ସ୍ମରଣ ମାନେ ଶ୍ରବଣ କରିବା ନିମନ୍ତେ ବା ଶୁଣିବା ନିମନ୍ତେ ସେ ଆହ୍ୱାନ ଦେଇଛନ୍ତି। କାରଣ ସାଧୁଜନମାନେ ହିଁ ଭଗବତ ଚିନ୍ତା ଏବଂ ଚେତନାକୁ ହୃଦୟଙ୍ଗମ କରିପାରନ୍ତି। କେବେ ସାଧାରଣ ବ୍ୟକ୍ତି ଏହି ଭଗବତ ଚିନ୍ତା ବା ଚେତନାକୁ ହୃଦୟଙ୍ଗମ କରିପାରେ କି ନା, ସେ କେବେ ହେଲେ ମଧ୍ୟ ତାକୁ ହୃଦୟଙ୍ଗମ କରିପାରେନି। କିନ୍ତୁ ଏହି ସାଧୁଜନମାନେ କ'ଣ କରିଥାନ୍ତି, ଯେ ସେହି ଭଗବତ ଚିନ୍ତା ଓ ଚେତନାକୁ ସେମାନେ ହୃଦୟଙ୍ଗମ କରିପାରିଥାନ୍ତି ବା ତାକୁ ସେମାନେ ବୁଝିପାରିଥାନ୍ତି। ତେଣୁ କବି ସାଧୁଜନମାନଙ୍କୁ ଏକାଗ୍ର ଚିତ୍ତରେ ନୀଳାଚଳ ନିବାସୀ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଭକ୍ତି ସହକାରେ ହୃଦୟ ଅର୍ପଣ କରିବା ପୂର୍ବକ ତାଙ୍କ ପ୍ରତି ଧ୍ୟାନ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କବି କ'ଣ କହିଛନ୍ତି, ଯେ ସେହି ସାଧୁଜନମାନଙ୍କୁ କ'ଣ କହିଛନ୍ତି, ଯେ ଜଗନ୍ନାଥଙ୍କ ପ୍ରତି ଭକ୍ତି ସହକାରେ ବା ଜଗନ୍ନାଥଙ୍କୁ ଭକ୍ତିପୂର୍ବକ ନିଜର ହୃଦୟକୁ ଅର୍ପଣ କରିବା ପୂର୍ବକ ତାଙ୍କ ପ୍ରତି ଧ୍ୟାନ ଦେବା ବା ଜଗନ୍ନାଥଙ୍କ ପ୍ରତି ଧ୍ୟାନ ଦେବା ପାଇଁ ସେ କ'ଣ କହିଛନ୍ତି, ସାଧୁଜନମାନଙ୍କୁ ଆହ୍ୱାନ ଦେଇଛନ୍ତି। ପଞ୍ଚମନ ସୁମନ କୁମନ ବିମନ ଏବଂ ଅମନ ଆଦିକୁ ନିଜ ସଂଯତରେ ରଖି ଭଗବାନ ଜଗନ୍ନାଥଙ୍କ ପ୍ରତି ଧ୍ୟାନ ରଖିବା ପାଇଁ କବି ଧୀର ଅର୍ଥାତ୍ ପଣ୍ଡିତ ଏବଂ ସାଧୁଜନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାନେ ଯେଉଁ ପାଞ୍ଚଟି ଯେଉଁ ଆମେ ପଞ୍ଚମନ ବୋଲି ଯାହାକୁ କହିଥିଲୁ, ସେ ପଞ୍ଚମନ କ'ଣ କ'ଣ, ମାନେ ମନ ସୁମନ କମନ ବିମନ ଏବଂ ଅମନ, ଏହି ପାଞ୍ଚଟିକୁ କ'ଣ, ଯିଏ ସଂଯତରେ ରଖିବା ନିଜ ଆୟତରେ ରଖି କ'ଣ ଭଗବାନ ଜଗନ୍ନାଥଙ୍କ ପ୍ରତି ଧ୍ୟାନ ରଖିବା ପାଇଁ କବି କ'ଣ କରିଛନ୍ତି, ମାନେ ପଣ୍ଡିତ ଏବଂ ସାଧୁଜନମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଇଥିରେ ଦେଇଛି କ'ଣ ଦେଇଛି, ଦେଖ, କର ସାଧୁଜନମାନେ ମନକୁ ଏକ କର ଧୀରେ ଧ୍ୟାନ ନୀଳାଚଳ ନାୟକ, ମାନେ କର ସାଧୁଜନମାନେ ମନକୁ ଏକ, ମାନେ କ'ଣ, ଯେ ସାଧୁଜନମାନେ ନିଜ ମନକୁ ଏକ କର, ନିଜ ମନକୁ ଏକାଗ୍ର କର, ମାନେ ନିଜ ମନକୁ ବିଚଳିତ ହେବାକୁ ଦିଅନି, ନିଜ ମନକୁ ଏକାଗ୍ର କର। କର ଧୀରେ ଧ୍ୟାନ ନୀଳାଚଳ ନାୟକ, ମାନେ ଏଇଟାରେ କର ମାନେ ଏଇଟାରେ ପାଦର କଥା ଦେଇଛି, ହେଲା, ପାଦ ମାନେ କର ଧୀରେ, କର ମାନେ ହାତ ବୋଧି, ହାତ ଧୀରେ ଧ୍ୟାନ ନୀଳାଚଳ ନାୟକ, ଏଇଟା ଅତ୍ୟନ୍ତ ପଞ୍ଚସ୍ୱରୂପ ନେତ୍ର, ହେଲା। ଦେଖ, କର ସାଧୁଜନମାନେ ମନକୁ ଏକ କର ଧୀରେ ଧ୍ୟାନ ନୀଳାଚଳ ନାୟକ, ମାନେ କର ସାଧୁଜନମାନେ ନିଜ ମନକୁ ଏକ କର ଏବଂ ସମସ୍ତେ କ'ଣ କର ଧୀରେ, ମାନେ ନିଜ ହାତ ଯୋଡ଼ିକି ନୀଳାଚଳ ନାୟକଙ୍କୁ ଧ୍ୟାନ କର ବୋଲି ଏଠାରେ ବର୍ଣ୍ଣନା କରାଯାଇଛି, ହେଲା। କର ସାଧୁଜନମାନେ ମନକୁ ଏକ ବୁଝିଲ, ମାନେ ସାଧୁଜନମାନେ ନିଜ ମନକୁ ଏକ କର, କାହିଁକି ନା କବି ଏଠାରେ ହୃଦବୋଧ କରିଛନ୍ତି ଯେ କେବଳ ସାଧୁଜନମାନେ ହିଁ ଭାଗବତକୁ ଏବଂ ସବୁକିଛିକୁ ସେମାନେ ହୃଦୟଙ୍ଗମ କରିପାରନ୍ତି, କାହିଁକିନା ତାଙ୍କର ହିତାହିତ ଜ୍ଞାନ ଅଧିକ ଥାଏ। ସାଧାରଣ ମଣିଷ ପକ୍ଷରେ ଏହା କରିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ତେଣୁ ସେ କହିଛନ୍ତି ଯେ କ'ଣ, ଯେ ସାଧୁଜନମାନେ ନିଜ ମନକୁ ଏକ କର, ନିଜ ମନକୁ ବିଚଳିତ ହେବାକୁ ଦିଅ ନାହିଁ ଏବଂ ହାତ ଯୋଡ଼ି ନୀଳାଚଳ ନାୟକ ବା ଜଗନ୍ନାଥଙ୍କୁ ସେ ଧ୍ୟାନ କର ବୋଲି କହିଛନ୍ତି। ଜଗନ୍ନାଥଙ୍କ ମୁଖମଣ୍ଡଳର ସୌନ୍ଦର୍ଯ୍ୟ ଚନ୍ଦ୍ରଠାରୁ ମଧ୍ୟ ଅଧିକ, ମାନେ ଜଗନ୍ନାଥଙ୍କର ମୁଖମଣ୍ଡଳର ସୌନ୍ଦର୍ଯ୍ୟ କ'ଣ, ଯେ ଚନ୍ଦ୍ରଠାରୁ ମଧ୍ୟ ଅଧିକ, ଚନ୍ଦ୍ର ଏବଂ ଜଗନ୍ନାଥଙ୍କ ମୁଖମଣ୍ଡଳକୁ ଯଦି ଆମେ ତୁଳନା କରିବା ତାହେଲେ କ'ଣ, ଜଗନ୍ନାଥଙ୍କ ମୁଖମଣ୍ଡଳ ଚନ୍ଦ୍ରଠାରୁ ମଧ୍ୟ ଅଧିକ ଜ୍ୟୋତି ପ୍ରଜ୍ୱଳିତ ହୋଇଥାଏ, ମାନେ ମାନେ ଜଗନ୍ନାଥଙ୍କ ମୁଖରେ କ'ଣ, ଯେ ଏଭଳି ଜ୍ୟୋତି ପ୍ରଜ୍ୱଳିତ ହୋଇଥାଏ ଯାହାକି ଚନ୍ଦ୍ରଠାରୁ ମଧ୍ୟ ଅଧିକ ବୋଲି କିଏ, ଦୀନକୃଷ୍ଣ ଦାସ ନିଜର ରସକଲର ପ୍ରଥମ ଛାନ୍ଦରେ ପ୍ରଥମେ ବର୍ଣ୍ଣନା କରିଛନ୍ତି। ଏହି ମୁଖ ଦର୍ଶନ କଲେ ସାଂସାରିକ ମନୁଷ୍ୟର ସମସ୍ତ ଶୋକ ଏବଂ ଦୁଃଖ ହରଣ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ଚୋକାଡ଼ଳା ହେଉଛି ପଦ୍ମ ସ୍ୱରୂପ, ମାନେ ଜଗନ୍ନାଥଙ୍କର ମୁଖମଣ୍ଡଳ କ'ଣ, ଚନ୍ଦ୍ରର ସୌନ୍ଦର୍ଯ୍ୟଠାରୁ ମଧ୍ୟ ଅଧିକ ସମସ୍ତଙ୍କୁ ଆକର୍ଷିତ କରିଥାଏ। ଏବଂ ଏହି ଯଦି ଆମେ ଶ୍ରୀ ଜଗନ୍ନାଥଙ୍କର ଏହି ମୁଖକୁ ଯଦି ଆମେ ଦର୍ଶନ କରିବା ତାହେଲେ କ'ଣ ହୋଇଥାଏ, ଯେ ସାଂସାରିକ ମନୁଷ୍ୟର ସମସ୍ତ ଶୋକ ଏବଂ ଦୁଃଖ ହରଣ ହୋଇଥାଏ, ମାନେ ସେ ମାନେ ସେ ଯେଉଁ ଚନ୍ଦ୍ରଠାରୁ ମଧ୍ୟ ସେଇ ଉଜ୍ଜଳ ମୁଖ ଯେଉଁ ରହିଛି ଜଗନ୍ନାଥଙ୍କର, ତାଙ୍କର ମୁଖକୁ ଯଦି ଆମେ ଦର୍ଶନ କରିବା ତାହେଲେ କ'ଣ ହୋଇଥାଏ, ଯେ ସାଂସାରିକ ମନୁଷ୍ୟର ବା ସଂସାରରେ ଯେଉଁ ମନୁଷ୍ୟ ଜନ୍ମଗ୍ରହଣ କରି ତାକୁ ଆମେ ସାଂସାରିକ କହିଥାଉ, ତ ସେ ସାଂସାରିକ ମନୁଷ୍ୟରେ କ'ଣ, ସମସ୍ତ ଶୋକ ବା ସେ ତାର ଯେଉଁ ଶୋକ ବା ତାର ଚିନ୍ତା ହଉ ବା ତାର ଦୁଃଖ ହଉ ସବୁକିଛି ହରଣ ହୋଇଥାଏ। ପ୍ରଭୁ ଜଗନ୍ନାଥଙ୍କର ଚୋକାଡ଼ଳା ହେଉଛି ପଦ୍ମ ସ୍ୱରୂପ, ଶ୍ୱେତ ଲୋହିତ ବର୍ଣ୍ଣର ପଦ୍ମପୁଷ୍ପ ଉପରେ ଭ୍ରମର ଶୋଭା ଯେପରି ଅତ୍ୟନ୍ତ ମନଲୋଭା, ଠିକ୍ ସେହିପରି ଭାବରେ ଜଗନ୍ନାଥଙ୍କ ପଦ୍ମପୁଷ୍ପ ସ୍ୱରୂପ ନେତ୍ରରେ ମାନେ କଲା ଡୋଲାଟି ହେଉଛି ଭ୍ରମରର ସ୍ୱରୂପ, ମାନେ ଶ୍ୱେତ ଲୋହିତ ବର୍ଣ୍ଣର ପଦ୍ମପୁଷ୍ପ ଉପରେ ଭ୍ରମରର ଶୋଭା ଯେପରି ଅତ୍ୟନ୍ତ ମନଲୋଭା, ମାନେ କ'ଣ, ଯେ ଦେଖ ଏଇଠି କ'ଣ ଦେଇଛି, ଦେଖ ଯେ ଶ୍ୱେତ ଲୋହିତ ବର୍ଣ୍ଣର ପଦ୍ମପୁଷ୍ପ, ମାନେ ଶ୍ୱେତ ଲୋହିତ ମାନେ କ'ଣ, ଧଳା ଆଉ ଲୋହିତ ରଙ୍ଗ, ମାନେ ଆମେ ଯେଉଁ ପଦ୍ମଫୁଲର ରଙ୍ଗ ଯେଉଁ ନା, ସେ ଶ୍ୱେତ ଲୋହିତ ରଙ୍ଗର ପଦ୍ମପୁଷ୍ପ, ମାନେ ନଦୀରେ ଯେଉଁ ମାନେ ଯେଉଁ ପଦ୍ମ ଫୁଟିଥାଏ ସେହି ପଦ୍ମପୁଷ୍ପ ଉପରେ ଭ୍ରମରର ପ୍ରଭାବ, ମାନେ ଯେଉଁପରି ଭାବରେ ସେହି ପଦ୍ମଫୁଳ ଉପରେ ଯେପରି ଭ୍ରମର ବସିଥାଏ ଏବଂ ତା'ର ସୌନ୍ଦର୍ଯ୍ୟ ଯେପରି ମନଲୋଭା ମନକୁ ସେପରି ଯେଉଁ ଯେପରି ତାହା ଆକର୍ଷିତ କରିଥାଏ, ଠିକ୍ ସେହିପରି ଭାବରେ ଜଗନ୍ନାଥଙ୍କର ପଦ୍ମପୁଷ୍ପ ସ୍ୱରୂପ ନେତ୍ରରେ, ମାନେ ସେ ଜଗନ୍ନାଥଙ୍କ ନେତ୍ରକୁ କ'ଣ, ମାନେ ପଦ୍ମପୁଷ୍ପ ସହିତ ତୁଳନା କରିଛନ୍ତି କବି, ମାନେ ପଦ୍ମପୁଷ୍ପ ଉପରେ ଭ୍ରମର ବସିଲେ ଯେପରି ତାହା ଅତ୍ୟନ୍ତ ମନଲୋଭା ହୋଇଥାଏ ଏବଂ ନିଜ ହୃଦୟକୁ ତାହା ଯେପରି ଆକର୍ଷିତ କରିଥାଏ, ଠିକ୍ ସେହି
ଏହିପରି ଭାବରେ ଜଗନ୍ନାଥଙ୍କର ପଦ୍ମ ପୁଷ୍ପ ସ୍ୱରୂପ ନେତ୍ରରେ କଲା ଡୋଲାଟି ହେଉଛି ଭ୍ରମର ସ୍ୱରୂପ, ମାନେ ଜଗନ୍ନାଥଙ୍କର ପଦ୍ମ ପୁଷ୍ପ ସ୍ୱରୂପ ନେତ୍ର ମାନେ ଜଗନ୍ନାଥଙ୍କ ଆଖିରେ ଯେଉଁ କଲା ଡୋଲାଟି, କଲା ଡୋଲାଟି ମାନେ କ'ଣ ବୁଝିଲ କି, ମାନେ କଲା ଡୋଲାଟି ମାନେ ଯେଉଁ ତାଙ୍କ ଆଖି ଯେଉଁ କଲା ହେଇଥିଲେ ଜଗନ୍ନାଥଙ୍କ ଫଟୋ ତୁମେ ସମସ୍ତେ ଦେଖିଛ, ମାନେ ତାଙ୍କ ଆଖିରେ ଯେଉଁ କଲା ଡୋଲାଟି ତାହା ଭ୍ରମରର ସ୍ୱରୂପ, ମାନେ କ'ଣ ଏଇଟାରେ ବୁଝିଲ ନା କି କିଛି ବୁଝିପାରିଲନି, କିଛି ବୁଝିପାରିଲନି ମୋତେ କମେଣ୍ଟ କରି ପଚାରିପାରିବ, କାହିଁକି ନା ଏଇଟାରେ ଦେଖ କବି ବର୍ଣ୍ଣନା କରିଛନ୍ତି ଯେ କ'ଣ ଯେ ଗୋଟେ ପୋଖରୀରେ ପଦ୍ମ ଉପରେ ଯେପରି ଭ୍ରମର ବସିଥିଲେ ବା ଶ୍ୱେତ ଲୋହିତ ରଙ୍ଗର ପଦ୍ମଫୁଲ ଉପରେ ଭ୍ରମର ବସିଥିଲେ ତା'ର ସୌନ୍ଦର୍ଯ୍ୟ ଯେପରି ସମସ୍ତଙ୍କୁ ଆକର୍ଷଣ କରିଥାଏ, ସେହିପରି ଭାବରେ କ'ଣ ଯେ କବିଙ୍କର ଜଗନ୍ନାଥଙ୍କର ପୁଷ୍ପ ସ୍ୱରୂପ ନେତ୍ରରେ କଲା ଡୋଲାଟି, ମାନେ ଜଗନ୍ନାଥଙ୍କର ସେହି ନେତ୍ରରେ ତାଙ୍କ ଜଗନ୍ନାଥଙ୍କ ଆଖିରେ ଯେଉଁ କଲା ଡୋଲାଟି ହୋଇଛି ତାହା କ'ଣ ତାହାକୁ ଭ୍ରମର ସହିତ ତୁଳନା କରିଛନ୍ତି, ମାନେ ତାହା ଯେପରି ପଦ୍ମ ଉପରେ ଭ୍ରମର ବସିଥିଲେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ, ସେହିପରି ଭାବରେ ଜଗନ୍ନାଥଙ୍କର ଆଖିର ସେହି କଲା ଡୋଲାଟି ମଧ୍ୟ ଭ୍ରମର ସ୍ୱରୂପ ତାହା ମଧ୍ୟ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥାଏ ବୋଲି କବି ଦୀନକୃଷ୍ଣ ଦାସ ତାଙ୍କର ରୌପ୍ୟକଳାର ପ୍ରଥମ ଛାନ୍ଦରେ କ'ଣ ବହୁତ ସୁନ୍ଦର ଭାବରେ ଏହାର ବର୍ଣ୍ଣନା କରିଛନ୍ତି। ଏହି ନେତ୍ରଧାରୀ କୋଟି ବ୍ରହ୍ମାଣ୍ଡ ପାଳକ ସମସ୍ତ ପ୍ରାଣୀ ଜଗତ ଓ ଜୀବଜଗତର ସୁଖଦାୟକ ରୂପେ ପରିଚିତ, ମାନେ କ'ଣ ଏହି ନେତ୍ରଧାରୀ କୋଟି ବ୍ରହ୍ମାଣ୍ଡ ପାଳକ ମାନେ ଏହି ବ୍ରହ୍ମାଣ୍ଡକୁ କିଏ ପାଳନ କରିଥାନ୍ତି, ଜଗତ ମାନେ ଜଗତର ନାଥ ବୋଲି ଆମେ ଜଗନ୍ନାଥଙ୍କୁ କହିଥାନ୍ତି। ତ ଏହି ନେତ୍ରଧାରୀ ବା ଏହି ଆଖିଧାରୀ ବା ଏହି ଯେଉଁ ଚକାନୟନ ରୂପକ ଯେଉଁ ଆଖି ଧାରଣ କରିଥାନ୍ତି ସେହି ଆଖିଧାରୀ କୋଟି ବ୍ରହ୍ମାଣ୍ଡ ପାଳକ ସମସ୍ତ ପ୍ରାଣୀ ଜଗତ ଏବଂ ଜୀବଜଗତର ସୁଖଦାୟକ ମାନେ ସମସ୍ତଙ୍କୁ ପାଳନ କରିଥାନ୍ତି କିଏ, ଶ୍ରୀ ଜଗନ୍ନାଥ, ଏବଂ ସମସ୍ତଙ୍କର ସୁଖଦାୟକ ରୂପେ ସେ ପରିଚିତ। ପ୍ରଭୁଙ୍କ କପାଳରେ ସୁବର୍ଣ୍ଣ ରାହୁ ରେଖାର ଉଜ୍ଜ୍ୱଳତା ବେଶ ହୃଦୟ ପ୍ରଶ୍ନ, ମାନେ ପ୍ରଭୁଙ୍କ କପାଳରେ କ'ଣ ଯେ ସୁବର୍ଣ୍ଣ ରାହୁ ରେଖାର ଉଜ୍ଜ୍ୱଳତା କ'ଣ ବା ତାଙ୍କର ଯେଉଁ ଉଜ୍ଜ୍ୱଳତା ବା ତାଙ୍କ ମୁଖ ଯେଉଁ ଉଜ୍ଜ୍ୱଳିତ ହୋଇଥାଏ ବେଶ ହୃଦୟ ପ୍ରଶ୍ନ ବା ହୃଦୟକୁ ସ୍ପର୍ଶ କରିପାରେ। ଏପରି ରୂପରେଖ ପ୍ରତ୍ୟେକ ବ୍ୟକ୍ତିର ମନକୁ ଆନନ୍ଦ ଦେଇଥାଏ, ମାନେ ପ୍ରଭୁଙ୍କର ସେ କପାଳର ଯେଉଁ ସୁବର୍ଣ୍ଣ ରାହୁ ରେଖାର ଉଜ୍ଜ୍ୱଳତା କ'ଣ ହୋଇଥାଏ ସମସ୍ତଙ୍କୁ ବା ପ୍ରତ୍ୟେକ ବ୍ୟକ୍ତିଙ୍କ ମନକୁ ତାହା ଆନନ୍ଦିତ କରିଥାଏ ବା ସମସ୍ତଙ୍କୁ ତାହା ଆନନ୍ଦ ପ୍ରଦାନ କରିଥାଏ। ଏହି ଆନନ୍ଦ ସାଧାରଣ ଆନନ୍ଦ ନୁହେଁ, ଏହା ମହାନନ୍ଦ ରୂପେ ପ୍ରତୀୟମାନ ହୋଇଥାଏ, ମାନେ ଏହି ଆନନ୍ଦ ମାନେ ମାନେ ଜଗନ୍ନାଥଙ୍କୁ ଦେଖି ଆମେ ଯେପରି ବା ତାଙ୍କର ମୁଖ ଯେପରି ଉଜ୍ଜ୍ୱଳିତ ହୋଇଥାଏ ବା ଆମକୁ ଯେଉଁ ଆକର୍ଷିତ କରେ ତାହା କେବଳ ଆନନ୍ଦ ନୁହେଁ, ତାହା ମହାଆନନ୍ଦ ବା ଅତ୍ୟନ୍ତ ଆନନ୍ଦ ରୂପରେ ତାହା କ'ଣ ପ୍ରତୀୟମାନ ହୋଇଥାଏ। ବୁଝିଲ ନା, ଏତକ ତୁମକୁ ଯାହା ବୁଝାଇଲି ତୁମେ ବୁଝିପାରିଲ, ମାନେ ଯେଉଁପରି ଭାବରେ ମାନେ କ'ଣ ଯେ ପଦ୍ମ ଉପରେ ଯେପରି ଭ୍ରମଣ ବସିଥିଲେ ତାହା ଯେପରି ମାନେ ସୌନ୍ଦର୍ଯ୍ୟ ଦେଖାଯାଇଥାଏ ନା, ଯେ ପଦ୍ମ ଉପରେ ଯେଉଁ ଭ୍ରମଣ ବସିଲା ସେହିପରି ଭାବରେ ଶ୍ରୀଜଗନ୍ନାଥଙ୍କ ଆଖିରେ ଯେଉଁ କଳା ଯେଉଁ ଡୋଲାଟା ଥାଏ ତାହା ସେହିପରି ଭାବରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥାଏ, ଏବଂ ଶ୍ରୀ ଜଗନ୍ନାଥଙ୍କ ଦୃଷ୍ଟି ବା ତାଙ୍କର ଯେଉଁ ଜ୍ୟୋତି ଯେଉଁ ତାଙ୍କର ଯେଉଁ ଜ୍ୟୋତି ଉଦ୍ଭାସିତ ହୋଇଥାଏ ତାହା କ'ଣ ପ୍ରତ୍ୟେକ ବ୍ୟକ୍ତିଙ୍କ ମନକୁ ଆନନ୍ଦ ଦେଇଥାଏ, ଏବଂ ଏହି ଆନନ୍ଦ ସାଧାରଣ ଆନନ୍ଦ ନୁହେଁ, ମାନେ ମାନେ ଏହା ଅତ୍ୟନ୍ତରୁ ଅତ୍ୟନ୍ତମ ବହୁତ ପରିମାଣରେ ଆନନ୍ଦ ପ୍ରଦାନ କରିଥାଏ। କବି ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ବନ୍ଦନା କରିବା ଅବସରରେ ପ୍ରଭୁଙ୍କର କମନୀୟ କାନ୍ତିକୁ ବିଭିନ୍ନ ଆଳଙ୍କାରିକ ଶବ୍ଦ ସହ ତୁଳନା କରିଛନ୍ତି, ମାନେ ସେ ଯେପରି ଆଳଙ୍କାରିକ ସହିତ ତୁଳନା କରିଛନ୍ତି କାହିଁକି ନା ଯେଉଁ ସେ ଯେହେତୁ ରୀତି ଯୁଗର କବି, ତ ସେହି ଯୁଗରେ ଅନେକ ପ୍ରକାର ଅଳଙ୍କାର ବ୍ୟବହାର ହେଉଥିଲା। ଜଗନ୍ନାଥଙ୍କର ରକ୍ତିମ ଅଧର ଦେଖି କବି ସ୍ତବ୍ଧ ହୋଇଯାଇଛନ୍ତି। ଜଗନ୍ନାଥଙ୍କର କର୍ଣ୍ଣରେ ଶୋଭା ପାଇଁ ମକର କୁଣ୍ଡଳ ହେଲା, ଜଗନ୍ନାଥଙ୍କ ରକ୍ତମ ଅଧରକୁ ଦେଖି କ'ଣ କହିଛନ୍ତି କବି ସ୍ତବ୍ଧ ହୋଇଯାଇଛନ୍ତି। ଜଗନ୍ନାଥଙ୍କ କର୍ଣ୍ଣରେ କ'ଣ ଶୋଭା ପାଇଁ ମକର କୁଣ୍ଡଳ, ଭାଳ ଦେଶରେ ତିଲକ ବିନ୍ଦୁ, ହାତରେ କଙ୍କଣ ଏବଂ ବାହୁଟି ଏବଂ ହୃଦୟରେ ପାଦୁକାରେ ପରୀକ୍ଷାରେ ପ୍ରଶ୍ନ ଭାବେ ଜଗନ୍ନାଥଙ୍କର କେଉଁଠାରେ କ'ଣ ଶୋଭା ପାଇ ବୋଲି ତୁମେ ଲେଖିବ। କର୍ଣ୍ଣରେ ମକର କୁଣ୍ଡଳ, ଭାଳ ଦେଶରେ ତିଲକ ବିନ୍ଦୁ, ହାତରେ କଙ୍କଣ ଏବଂ ବାହୁଟି ଏବଂ ହୃଦୟରେ ପଦକ, ଶଙ୍ଖ ସଦୃଶ୍ୟ କଣ୍ଠ ଦେଶରେ ଶୋଭା ପାଉଥିବା କୌସ୍ତୁଭ ମଣି ଅତ୍ୟନ୍ତ ସୌନ୍ଦର୍ଯ୍ୟ ଏବଂ ମନୋହର, ମାନେ ଶଙ୍ଖ ସଦୃଶ୍ୟ କଣ୍ଠରେ ଯେଉଁ ଶୋଭା ପାଇଥାଏ ଯେଉଁ ଆମେ ମଣି ବୋଲି କହିଥାଉ କୌସ୍ତୁଭ ମଣି କ'ଣ ତାହା ଅତ୍ୟନ୍ତ ସୌନ୍ଦର୍ଯ୍ୟ ଏବଂ ମନୋହର, କେଉଁଠାରେ ଶ୍ରୀଜଗନ୍ନାଥଙ୍କର କଣ୍ଠରେ ଯାହା ଶୋଭା ପାଇଥାଏ, କଣ୍ଠରେ କାସ୍ତୁଭ ମଣିର ଉଜ୍ଜ୍ୱଳତା ଅଧିକ ହୃଦୟ ପ୍ରଶ୍ନ, ମାନେ କଣ୍ଠରେ ଯେଉଁ ସେ କୌସ୍ତୁଭ ମଣି ତାଙ୍କର ଲାଗିଥାଏ ଶ୍ରୀଜଗନ୍ନାଥଙ୍କର ସେଠାରୁ ଯେଉଁ ଉଜ୍ଜ୍ୱଳତା ପ୍ରକାଶିତ ହୋଇଥାଏ ତାହା ଅତ୍ୟନ୍ତ ହୃଦୟ ସ୍ପର୍ଶୀ। ଏହି କୌସ୍ତୁଭ ମଣିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାକୁ ଯେ କବି ଉଲ୍ଲେଖ କରିଛନ୍ତି ଯେ ବିଷୟ ବାସନାରେ ଜଡ଼ିତ ମନୁଷ୍ୟ କଳୁଷିତ ହୋଇଥାଏ, ଏହି କୌସ୍ତୁଭ ମଣି ବା ସେ ଯେଉଁ କୌସ୍ତୁଭ ମଣି ଯେଉଁ ଶ୍ରୀଜଗନ୍ନାଥଙ୍କର ହୃଦୟରେ ତାଙ୍କର କଣ୍ଠରେ ଯେଉଁ ଲାଗିଥାଏ ସେ କୌସ୍ତୁଭ ମଣିର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିବାକୁ ଯେ କବି ବା ଦୀନକୃଷ୍ଣ ଦାସ କ'ଣ ଉଲ୍ଲେଖ କରିଛନ୍ତି ଯେ ବିଷୟ ବାସନା ଜଡ଼ିତ ମନୁଷ୍ୟ କଳୁଷିତ ହୋଇଥାଏ, ଏବଂ ଏହି କଳୁଷିତ କାଳିମାଙ୍କୁ ଦୂର କରିବା ପାଇଁ କୌସ୍ତୁଭ ମଣି ହେଉଛି ସୂର୍ଯ୍ୟ ସ୍ୱରୂପ, ମାନେ ବିଷୟ ବାସନା ସହିତ ଯେକୌଣସି ବିଷୟରେ ଜଡ଼ିତ ହେଲେ କ'ଣ ହୋଇଥାଏ ଯେ ମଣିଷ ଅତ୍ୟନ୍ତ କଳୁଷିତ ହୋଇଥାଏ, ଏବଂ ଏହି କଳୁଷିତ ମାମଲାକୁ ଦୂର କରିବା ପାଇଁ କୌସ୍ତୁଭ ମଣି ହେଉଛି ସୂର୍ଯ୍ୟ ସ୍ୱରୂପ, ମାନେ ସେ ମନୁଷ୍ୟ କ'ଣ ଯେ ବିଷୟ ବାସନା ସହିତ ଜଡ଼ିତ ହେଲେ କ'ଣ ହୋଇଥାଏ କଳୁଷିତ ହୋଇଥାଏ, ଏବଂ ସେହି କଳୁଷ କାଳିମାଙ୍କୁ ଯଦି ଆମେ ଦୂର କରିବା ପାଇଁ କ'ଣ ଯେ ସେହି କୌସ୍ତୁଭ ମଣି କ'ଣ ସୂର୍ଯ୍ୟ ସ୍ୱରୂପ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଯେଭଳି ପୃଥିବୀ ଅମା ଅନ୍ଧକାରକୁ କ୍ଷଣିକ ମଧ୍ୟରେ ସୂର୍ଯ୍ୟଙ୍କର ଆଲୋକ ରଶ୍ମି ନାଶ କରିଥାଏ, ଠିକ୍ ସେହିପରି ଭାବରେ କଳୁଷିତ ଅନ୍ଧକାର ପଥହରା ହେଉଥିବା ବ୍ୟକ୍ତିଙ୍କ ପାଇଁ କୌସ୍ତୁଭ ମଣି, ମାନେ କ'ଣ ଏଠାରେ ଏଠାରେ ଦେଖ କବିଙ୍କର କହିବାର ମାନେ ହେଉଛି ଯେ ସେ ଯେଉଁ ମଣିଷ ବିଷୟ ବାସନାରେ ଜଡ଼ିତ ହୋଇ କ'ଣ ହୋଇଥାଏ ତା'ର ମନୁଷ୍ୟ କଳୁଷିତ ହୋଇଥାଏ, ଏବଂ ସେହି କଳୁଷିତ କାଳିମାଙ୍କୁ ଦୂରେଇ କରିବା ପାଇଁ କ'ଣ ମାନେ କୌସ୍ତୁଭ ମଣି ହେଉଛି ସୂର୍ଯ୍ୟ ସ୍ୱରୂପ, ମାନେ ସୂର୍ଯ୍ୟ ଯେପରି କଳୁଷିତକୁ ଦୂର କରିଥାଏ, ମାନେ ଦେଖ ଏଠାରେ ଦେଖ ଯେଭଳି ଦେଇଛି ଦେଖ ଯେ ଯେଉଁ ଅମା ଅନ୍ଧକାର ପୃଥିବୀ ସବୁଆଡ଼େ ଅନ୍ଧକାର ଘଟିଲେ ମଧ୍ୟ ସୂର୍ଯ୍ୟଙ୍କର କିରଣ ପଡ଼ିବା ମାତ୍ରେ କ'ଣ
মানে সমস্ত অন্ধকার দূরাই যায় এবং কোণ হয়ে যায় যে আলোক হি আলোক দেখা যায় ঠিক সেইপরি ভাবে কলুষিত অন্ধকার পথহরা হেতুয়া ব্যক্তি কো পাই কষ্ট মনে হচ্ছে মানে সেইপরি ভাবে কলুষিত অন্ধকারে পথহরা বা পথকু পথহরা মানে কোণ মানে রাস্তা দেখি না পারিবা সেই পথহরা হেতুয়া ব্যক্তি কো পাই সেই কষ্ট মনে কোণ ফর্জ ফর মানে ফর্জ যে পরে অন্ধকার কো নাশ করে দেয় সেইপরি ভাবে সেই মনিফা যে বিষয় বাফনার আবদ্ধ হই যে কলুষিত হইতে তা পাই কোণ এই কষ্ট মনি ফর্জ ফর্প বলি কবি কইছন্তি হ্যালো তারপরে দেখো জগন্নাথঙ্কর শরীর বিভিন্ন কোমল পুষ্প দ্বারা আবৃত হয়ে জগন্নাথঙ্কর শরীর বিভিন্ন কোমল পুষ্প দ্বারা তা আবৃত হয়ে থাকে অর্থাৎ বিভিন্ন সুগন্ধ পুষ্পমালা প্রভুঙ্কর শরীর স্বভাবে জগন্নাথঙ্কর শরীর কোণ বিভিন্ন কোমল পুষ্প দ্বারা আবৃত হয়ে এবং বিভিন্ন প্রকার সুগন্ধ পুষ্পমালা প্রভুঙ্কর শরীরের স্বভাব পাই থাকে এটা তো সমস্ত জাঁচ যা স্বর্গ মর্তে পাতাল লোক বস করে মানে এই শরীরের যে সুগন্ধ পুষ্পমালা বা প্রভুঙ্কর যে শরীরের যা স্বভাব পাই তাহলে কোণ স্বর্গ মর্তে এবং পাতাল লোক বস করে থাকে কল্পবৃক্ষ হচ্ছে সর্বদাতা স্বরূপ মানে কল্পবৃক্ষ বা বটবৃক্ষ বলে বটবৃক্ষ বলে কেসি হ্যাঁ কল্পবৃক্ষ হচ্ছে সর্বদাতা স্বরূপ এই বৃক্ষ নিকটরে ভক্তি যা কিছু মানসিক সে তা প্রাপ্তি মানে কল্পবৃক্ষ গোটে এপরি বৃক্ষ যা নিকটরে কি ব্যক্তি যা কিছু বি মানসিক করে তা প্রাপ্তি পরীক্ষার প্রশ্ন আসিপারে যে কেউ বৃক্ষ নিকটরে মানসিক কলে কোণ হয়ে থাকে যে ভক্ত যা কিছু মাগিতে তাহা প্রাপ্ত হয়ে থাকে মানে এটা কোণ লিখবে আমি কল্পবৃক্ষ নিকটরে মানসিক কলে যা মাগি থাকে তাহা প্রাপ্ত হয়ে থাকে এই কল্প বৃক্ষ বিভিন্ন প্রকার রত্নফল স্বভাব পাইলা ভাই জগন্নাথঙ্ক ফলের ময়ূর পুষ্প স্বভাব মানে কল্পবৃক্ষ কোণ বিভিন্ন প্রকার রত্নফল রত্নফল স্বভাব পাইলা মানে কল্পবৃক্ষ যেপরি বিভিন্ন যে তার ফল হয়ে থাকে কোণ তাকে আমি রত্নফল কইতে সে রত্নফল স্বভাব পাইলা পরে কোণ জগন্নাথঙ্ক ফলের ময়ূর পুষ্প স্বভাব পাই থাকে কবিঙ্ক ভাবে কল্পবৃক্ষ নানা রত্ন ফল প্রায় মানে কল্পবৃক্ষের যে ফল হয়ে যায় তাকে বিভিন্ন রত্ন ফিতে তুলনা করা হয়েছে মানে কবি কল্পবৃক্ষের যে বিভিন্ন ফল হয়ে তাকে রত্ন ফিতে তুলনা করা এবং কলাপি কলাপে স্বভাব প্রিয়ঙ্গ যাক মানে মানে কোণ যে জগন্নাথঙ্কর বিভিন্ন তাঙ্কর অঙ্গযাক কোণ বিভিন্ন ময়ূর পুচ্ছ ফুহা পাউছি বলে এটার বর্ণনা করা হয়েছে জগন্নাথঙ্কর হস্তরে চক্র হস্তরে শঙ্খ এবং চক্র ফোহা পাই জগন্নাথঙ্কর হস্তরে কোণ ফোহা পাই চক্র শঙ্খ এবং চক্র ফোহা পাই যে চক্র সাহায্যে ফনফার দুষ্টমানকে বিনাশ করে ফাদু পন্থ মানুষ কষ্ট নিবারণ করে মানে জগন্নাথঙ্ক হাতের গোটে শঙ্খ এবং গোটে চক্র ফোহা পাই কোণ হয়ে সে যে চক্র সাহায্যে ফনফার দুষ্টজন মানুষ বিনাশ করে সর্বদা তুমি সমস্ত জাঁচ যে সত্যর যোগাযোগ জয় হয়ে সত্যর কেবে হলে মধ্যে বিনাশ হয়েপারিব না কাহিকি না সত্য গোটে মাত্র জিনিস যা অপরিবর্তনীয় এইপরি ভাবে গোটে পরে দ্বাপর যুগ কলি যুগ এপরে যুগ পরে যুগ লাগি রয়েছে কিন্তু সত্য গোটে মাত্র জিনিস যাহার কি বিনাশ কেবে হলে মধ্যে হয়েপারিব না তো সে দুষ্টিজন মানুষ বিনাশ করে সাধু মানুষ কষ্ট নিবারণ করে এবং সত্যকে রক্ষা করে কিয়ে জগতের নাথ জগন্নাথ কারণ যুগে যুগে দুষ্ট মানুষ ধরাধামর বিনাশ পূর্বক সত্য পালন পরম ধর্ম ধরাবতন করে মানে যুগে যুগে কোণ হয়ে দুষ্ট মানুষ বিনাশ করা কোণ করে যে ভগবান এই মানে পরম পরম ব্রহ্ম ধরাবতরণ মানে ধরাবতরণ মানে ধরাকু বা এই পৃথিবী পৃষ্ঠকে অবতরণ করেছেন কি ভগবান কাহিঁকি না দুষ্ট মানুষ বিনাশ করা পাপ উপরে পুণ্যর এবং অধর্ম উপরে ধর্মর বিজয় করার লক্ষ্য হচ্ছে ভগবান বিভিন্ন অবতার মানে ভগবান যে বিভিন্ন অবতার নিয়ে পৃথিবীকে যে আসি তাঙ্কর মুখ্য উদ্দেশ্য কোণ মানে পাপ উপরে পুণ্যর জয় করা এবং ধর্ম অধর্ম উপরে ধর্মর বিজয় মানে সর্বদা ধর্মর বিজয় করা এবং সত্যের রক্ষা করা এই প্রকৃত ভগবান কর্তব্য তেমন সে কোণ করে বিভিন্ন রূপ নিয়ে এই পৃথিবী পৃষ্ঠকে আসি এবং বিভিন্ন অবতার মানে গ্রহণ করেছেন তেমন আলোচ্য কাব্যরে কবি জগন্নাথঙ্কর অবতারকে মধ্যে দুষ্ট বাণর উদ্দেশ্য বলে উল্লেখ করেছেন এই কবিতার বা এই যে রসকলার প্রথম ছন্দরে কোণ করেছেন যে জগন্নাথঙ্কর অবতারক দৃষ্টা দৃষ্টি নিবারণর উদ্দেশ্য বলে সে উল্লেখ করেছেন ভগবান জগন্নাথঙ্কর রূপক লেখক কর্পূর চন্দনর গুণ সহ তুলনা করেছেন কর্পূর চন্দন যেপরি শরীরকে থন্ডা দিয়ে ঠিক সেইপরি ভাবে ফন্তা মানে কর্পূর চন্দন কোণ করে কর্পূর চন্দন যেপরি ভাবে শরীরক থন্ডা দিয়ে অর্থাৎ সন্তাপিত হৃদয়ক আনন্দ দিয়ে ঠিক সেইপরি ভাবে জগন্নাথঙ্কর রূপরেখ ভক্ত মানুষ কর্পূর চন্দন বোধ শীতলতা প্রদান করে মানে কর্পূর চন্দন যেপরি শরীরক মানে কর্পূর চন্দন যেপরি আমার দেহরে লগাইলে কোণ হয়ে আমার দেহ শীতলতা হয়ে আমার দেহ থন্ডা হয়ে ঠিক সেইপরি ভাবে সন্তাপিত হৃদয়ক আনন্দ দিয়ে মানে কোণ যে আমি যেতবে আমার দেহরে কর্পূর চন্দন লাগা সেই কোণ দেহ থন্ডা লাগবে তো কোণ হব আমার আনন্দ লাগবে ঠিক সেইপরি ভাবে কোণ জগন্নাথঙ্কর রূপরেখ বা জগন্নাথঙ্কর যে রূপ রয়েছে বা সেই জন্য উজ্জ্বল জ্যোতি সদৃশ্য যে রূপ কোণ ভক্ত মানুষ কর্পূর চন্দন বধ বা কর্পূর চন্দন দেহ লগালে যেপরি দেহকে শীতলতা মিলে ঠিক সেইপরি ভাবে জগন্নাথঙ্কর রূপ সেইপরি ভাবে সমস্ত শীতলতা প্রদান করে অর্থাৎ মহানন্দ বা মহা আনন্দ প্রদান করে তোমাকে যে কহিলি কেবল তা সাধারণ আনন্দ নুহে তাহা মহানন্দ বলে কইতান্তি হ্যাঁ তেমন কবি উল্লেখ করছেন করে শঙ্খ চক্র কষ্ট দূর মারক মানে করে শঙ্খ চক্র কষ্ট দূর মারক মানে তাঙ্কর যে জগন্নাথঙ্কর শঙ্খ এবং চক্র যে দুই হাতে লগাইলে তাহা কোণ তা দুষ্ট মানুষ মারি থাকে কর্পূর চন্দনকে আহ্লাদা কারক মানে সে কর্পূর চন্দনকে দেহরে লগালে যেপরি দেহ শীতলতা সেইপরি ভাবে জগন্নাথঙ্কর শঙ্খ চক্র মধ্যে সমস্ত বা সমস্ত পাপীবাবু নাশ করে বলে বর্ণনা করা যাই জগন্নাথঙ্কর অন্টারে সুনার অন্টা সুতা সোহা পাই থাকে পীতাম্বর বা হলদিয়া লুগা প্রভু পরিধান করিতে এবং পীতবাসন জগন্নাথঙ্ক সোহাকে দুর্গণিত করতে মানে জগন্নাথঙ্কর অন্টারে কোণ সোহা পাই থাকে অন্টারে অন্টা ফুতা স্বভাব পাইতে এবং পীতাম্বর বা হলদিয়া লুগা কিয়ে প্রভু বা শ্রী জগন্নাথ পরিধান করিথান্তি পীতবাসন জগন্নাথঙ্ক স্বভাবকে দ্বিগুণিত করিতে মানে সেই পীতবাসন বা পীতবাসন মানে কোনো মানে পীতরঙ্গর যে বস্ত্র পরিধান করিথান্তি তাহা কোণ
जगन्नाथ शोभा को दुई गुणित करथाय। एही पीत बासन थारे प्रभु जगन्नाथ सर्वदा फुर अर्थात देवता एवं नर अर्थात मानव को उद्धार करथान्ते एवं मुक्ति प्रदान करथान्ते। माने देवता एवं मानव को के जगन्नाथ कौन करते सर्वदा मुक्ति प्रदान करते। विश्वब्रह्मांडर प्रत्येक प्राणी जगत और जीवजगतर मुक्ति प्रदायक होती प्रभु जगन्नाथ। मैंने जीवजगतर कौन जीवजगतर मुक्ति प्रदायक किए होते प्रभु जगन्नाथ, जी केवल जे प्राणी और जीवजगत ता नुहे देवता मान उद्धार करते स्वयं परम। केवल जगन्नाथ केवल जीवजगत को यो मनुष्य मान पापर मुक्ति पापर मुक्ति प्रदान कर धर्म उपरे अधर्म उपरे धर्म जय और मिथ्या उपरे सत्यर जय ता नुहे केवल मनुष्य मान नुहे देवता मान उद्धार करते किए देवता मान उद्धार करते प्रभु स्वयं ब्रह्म व जगन्नाथ को जो कहुई परम ब्रह्म जगन्नाथ रूप से नीलाचल धाम विराजमान होती से होती कम्बुकटक अर्थात शंख क्षेत्र अर्थात पूरी नगर एकमात्र पुरुष श्रेष्ठ। मैंने परम ब्रह्म जगन्नाथ रूप से कौन नीलाचल धाम नीलाचल कौ धाम नीलाचल धाम प्रभु जगन्नाथ विराजमान होती से होती कौन कम्बुकटक अर्थात आम जहाँ शंख क्षेत्र अर्थात पूरी नगर एकमात्र पुरुष श्रेष्ठ। तर रसिकतापूर्ण व्यवहार समस्त प्रीत होती तेणु से होती आनंद रसप्रिय महाप्रभु कला पर्वत अर्थात नीलचाम धाम नीलाचल धाम विराजमान संसार विभिन्न लीला मजी रही लोक मैंने महाप्रभु कौन कला पर्वत अर्थात नीलाचल धाम विराजमान कौन कर संसार समस्त लीलार मजी रही कवि उल्लेख कर कमल नेत्र कमला प्राण नायक कला पर्वतर लीला मैंने कमल नेत्र कमला प्राण नायक मैंने जगन्नाथ को वर्णना कर कमल नेत्री कमला प्राण नायक कला पर्वत लीलाकर अनेक मैंने तुम कला पर्वत अनेक लीला कर जगन्नाथ को वर्णना कर विश्व ब्रह्मांडर पापर विनाश और धर्मर संस्थापन में जुगे जुगे परम्परम विचार करते मैंने विश्व ब्रह्मांडर पापर विश्व ब्रह्मांडर मैंने यो विश्व ब्रह्मांडर जो दुनिया में पाप किपर विनाश हो धर्मर किपर स्थापन हो से कौन जुगे जुगे परम ब्रह्म विचार करते जिते बेले गो ब्राह्मण संथ मान अत्याचार हुए धरणी माँ से अन्याय अनीति दुराचार दुष्टाचार भारत अफय हो पड़े मैंने जो समय कौन होता है गो उ ब्राह्मण संथ मान अत्याचारित हुए से ही समय कौन धरणी माँ अन्याय अनीति दुराचार भ्रष्टाचार भारत अफय हो पड़े मैंने से ही समय जितने मैंने दुनिया जितने अन्याय मानने अनीतिर भार जो वृद्धि होता है जितने अत्याचार वृद्धि होता है से ही समय कौन से धरणी माँ कौन होता है अफय हो उठे से परम ब्रह्म निजे मानव रूप धारण कर साधु मान रक्षा करते मैंने से ही समय जितने अन्यार मात्रा वृद्धि पाई से ही समय भगवान जगन्नाथ प्रभु जगन्नाथ कौन करते निजे साधु मानक रक्षा करते कौन निजे मानव रूप धारण कर साधु मानक रक्षा करने से धरापृष्ठ को आसी था द्वापर जुगर कन्फर अत्याचार गो ब्राह्मण त्राही त्राही डाक देते मैंने द्वापर युग में कन्फर अत्याचार कौन होते समस्त त्राही त्राही डाक देते से ही समय परम ब्रह्म महीभारा उत्साह करने निम्ते श्री जग श्रीकृष्ण को अवतार नहीं मैंने भगवान कौन करते युगे युग धर्म प्रतिष्ठा करने कौन यही महीभार को आसी था तो से ही समय कौन कन्फर अत्याचार ब्राह्मण मैंने त्राही त्राही डाक देते तेणु से कौन करते जे मैंने जो समय कन्फर अत्याचार से समय भगवान जगन्नाथ कौन करते श्रीकृष्ण अवतार ने धरापृष्ठ को आसते गोपाल रूप लीला कन्फर विनाश कर मथुरावासी को आनंद देते मैंने गोपाल रूप में प्रथम बाल्यकाल लीला करते कौन करते जी मथुरावासी को आनंद देते कौन कर कन्फर को विनाश कर कन्फर को मारी एत भेतर प्रभु परम ब्रह्म विभिन्न अवतार धराधाम को अवतरण कर साधु संत मानक रक्षा कर आसी तेना आलोच्य काव्य कवि उल्लेख करने को चाहिए प्रभु लीला उपाय मैंने यही काव्य रसकोल्लोल काव्य कौन जे मैंने वर्णना करने को चाहिए कौन मैंने प्रभु लीला मैंने अपार श्री जगन्नाथ लीला अपार लीला को वर्णना करने साधारण मनुष्य मैंने लीला जो रही वर्णना करवा कौन साधारण मनुष्य पक्ष संभव नुहे मैंने लीला समस्त जिनस को वर्णना करवा आम जिते वर्णना कले कम हो तेणु से ही लीला नायक प्रभु परम ब्रह्म जगन्नाथ रूप से नीलाचल धाम विजय कर संसार दुख को निवारण पूर्वक से सुख शांति प्रदान करते कवि उल्लेख करते जगन्नाथ होती अवतारी अनन्य अवतार तांकर अंश विशेष मैंने कौन जगन्नाथ होती प्रकृतर अवतारी और विभिन्न अवतार तांकर अंश विशेष मैंने जगन्नाथ महाप्रभु परम ब्रह्म स्वरूप से उल्लेख करते अवतार मैंने कच्छप मच्छाद अवतार के जात जगन्नाथ जनक मैंने कच्छप मच्छाद यही भाव में जगन्नाथ अनेक अवतार रही भाव में जगन्नाथ मैंने ये सृष्टि जनक भी सम्मानित कर जगन्नाथ अपार करुणा जहाँ अवर्णनीय से पापताप को हरण कर संसार मनुष्य को सुख समृद्धि देखते जार दासानुदास होती स्वयं ब्रह्म शिव फूरपति इंद्र कौपण अर्थात राक्षस राक्षस देवता नर ए तीनपुर अधिवासी प्रभु जगन्नाथ दासानुदास मैंने देवता हो नर हो राक्षस कौन ये तीनपुर अधिवासी कौन प्रभु जगन्नाथ दासानुदास मैंने जगन्नाथ दास सेवक है ये समस्त प्रभु करुणा कटाक्ष को चाहिए रही जुग जुगर तपस्या कर ब्रह्मा और शिव मत परम ब्रह्म दर्शन पाई पारिना मैंने जुग जुग थे तपस्या कले कौन ब्रह्मा और शिव मत परम ब्रह्म व जगन्नाथ दर्शन से पाई ना सी होती करुणार सगर किए जगन्नाथ होती करुणार सगर सदा सर्वदा करुणा करुणा टीकक विश्व ब्रह्मांड प्रत्येक जीवजगत प्राणी जगत विकल प्राय मैंने से जगन्नाथ करुणा पायापी कौन प्रत्येक विश्व ब्रह्मांड प्रत्येक जीवजगत प्राणी जगत केवल जीवजगत प्राणी जगत नुहत देवता जगत व देवता मैंने कौन मानने विकल हो उठती कौन श्री जगन्नाथ
ମହିମା ପାଇବା ପାଇଁ ବା ତାଙ୍କର କରୁଣା ଟେକକ ପାଇବା ପାଇଁ ପ୍ରଭୁ ମଧ୍ୟ କରୁଣା ପ୍ରଦାନ କରି ସାଂସାରିକ ମହାମାୟାର ଜୀବମାନଙ୍କୁ ଉଦ୍ଧାର କରିଥାନ୍ତି। ମାନେ ପ୍ରଭୁ ମଧ୍ୟ କ'ଣ କରିଥାନ୍ତି, ମାନେ ସେ ଭକ୍ତକୁ ନିରାଶ କରିନଥାନ୍ତି, ତାଙ୍କୁ ସିଏ କ'ଣ କରିଥାନ୍ତି, ତାଙ୍କୁ କରୁଣା ପ୍ରଦାନ କରି ସାଂସାରିକ ମାୟା ମୋହର ଜୀବକୁ କ'ଣ କରିଥାନ୍ତି, ସେ ଉଦ୍ଧାର କରିଥାନ୍ତି। ପ୍ରଭୁ ହେଉଛନ୍ତି ମା ଲକ୍ଷ୍ମୀଙ୍କର ପ୍ରାଣକାନ୍ତ, ଅଭୟ ଦେବତା ପ୍ରାଣକାନ୍ତ ମାନେ ତାଙ୍କର ପ୍ରାଣର ଦେବତା ମାନେ ତାଙ୍କର ସ୍ୱାମୀ, ଲକ୍ଷ୍ମୀଙ୍କର ସ୍ୱାମୀ, ଅଭୟ ବରଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ କହିଛନ୍ତି କରୁଣା ସାଗର ସାଗ ରଜାନାୟକ କର ଅଭୟ ଅଭୟ ବରଦାୟକ। ମାନେ ପ୍ରଭୁ ହେଉଛନ୍ତି କ'ଣ, ଯେ ଅନେକ ଅନେକ ସେ ମାନେ ବରଦାତା, ମାନେ ପ୍ରଭୁ ହେଉଛନ୍ତି ବରଦାତା, ସେ ମାନେ ତାଙ୍କ ପ୍ରତି ଯିଏ ତପସ୍ୟା କରିବା, ଯିଏ ଜଗନ୍ନାଥଙ୍କୁ ଆରାଧନା କରେ ତାକୁ କେବେ ନିରାଶ କରନ୍ତି ନାହିଁ ଜଗନ୍ନାଥ, ଏବଂ ତାଙ୍କୁ ସେ ନିଶ୍ଚୟ ବର ପ୍ରଦାନ କରିଥାନ୍ତି। ଆଉ କେତେ ରହିଲା, ଟିକେ ରହିଲା ନା, ପଢ଼ୁଛେ ଆମେ କ'ଣ ତୁମ ପଢ଼ିଥିଲା ଗା, କେଉଁ ପ୍ରକାର ରାକ୍ଷା ଫର୍ତ୍ତ ରାକ୍ଷା ଫ କରୁଣା କବି ଜଗନ୍ନାଥ, ହଁ ଏଇଟା କବି ଜଗନ୍ନାଥ ଓ କୃଷ୍ଣଙ୍କ ମଧ୍ୟରେ ଅଭେଦ୍ୟ ପ୍ରକାଶ କରିଛନ୍ତି। ସ୍ୱୟଂ ଭଗବାନ ନିଜ ଇଚ୍ଛାରେ ପୃଥିବୀରେ ଭାରହରଣ କରିବା ପାଇଁ ଧରାରେ ଅବତରଣ କରିଛନ୍ତି, ମାନେ ପୃଥିବୀରେ ଭାରହରଣ କରିବା ପାଇଁ, ପୃଥିବୀର ଅନ୍ୟାୟକୁ ବିନାଶ କରିବା ପାଇଁ କ'ଣ କରିଛନ୍ତି, ସେ ପୃଥିବୀରେ ଅବତରଣ କରିଛନ୍ତି। କନ୍ଫର ଅତ୍ୟାଚାରରେ ପୃଥିବୀ ଦୁଃଖର ଭାର ଅସହ୍ୟ ହେବାରୁ ସେ ସେହି ଭାର ନିବାରଣ ପାଇଁ ଧରାଧର୍ମର ଅବତୀର୍ଣ୍ଣ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ମାନେ କନ୍ଫର ଅତ୍ୟାଚାରରେ କ'ଣ ହୋଇଥିଲା, ପୃଥିବୀ ଅତିଷ୍ଠ ହୋଇଥିଲା, ଏବଂ ସେହି ସମୟରେ କ'ଣ ଶ୍ରୀକୃଷ୍ଣର ରୂପ, ଶ୍ରୀକୃଷ୍ଣଙ୍କ ରୂପ ନେଇ କ'ଣ ସେ ଧରାଧର୍ମରେ ମାନେ ଅବତୀର୍ଣ୍ଣ ହୋଇଛନ୍ତି। ସ୍ୱୟଂ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ସେ ହେଉଛନ୍ତି ସେ ସେ ଜଗତର ତ୍ରାଣକର୍ତ୍ତା। କ'ଣ ଯେ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଏବଂ ସେ ହେଉଛନ୍ତି ଏହି ଜଗତର ତ୍ରାଣକର୍ତ୍ତା। ସେ ବିଭିନ୍ନ ସମୟରେ ବିଭିନ୍ନ ଅବତାର ଗ୍ରହଣ କରିଥାନ୍ତି, ଏବଂ ସେ ଏହି ଈଶ୍ୱର ହେଉଛନ୍ତି ଦେବାଦି ଦେବୀ ପ୍ରଜ ମହାଜ୍ୟୋତି। ସେ ଦୟାସାଗର ଅଭୟ ବରଦାୟକ, ସେ ଦେବତାଙ୍କର କରପୃଷ୍ଟକ ପର୍ବତକୁ ଟାଳି ଦେବାକୁ ବଜ୍ରତୁଲ୍ୟ, ମାନେ ସେ କ'ଣ ସେ ପର୍ବତକୁ ମଧ୍ୟ ସେ ଦେବତାଙ୍କ କଷ୍ଟ ରୂପକ ମାନେ ଦେବତାଙ୍କ ଉପରେ ଯେଉଁ କଷ୍ଟ ବିରାଜ ମାନେ ତାହାକୁ ଟାଳି ଦେବାକୁ ସେ କ'ଣ ବଜ୍ରତୁଲ୍ୟ। କଳୁପ ରୂପକ ହାତୀକୁ ଧ୍ୱଂସ କରିବାକୁ ସେ ହିଁ ସିଂହତୁଲ୍ୟ। ସିଂହ ଗଜକୁ ନିଧନ କଲା ବୋଲି ଭଗବାନ ପାପରୂପକ ହସ୍ତିକୁ ନିବାରଣ, ମାନେ ପାପରୂପକ ହସ୍ତିକୁ ନିବାରଣ, ମାନେ ସିଂହ ଯେପରି ହାତୀ ମାନେ ହାତୀ ଠାରୁ କିଏ ସିଂହ ଛୋଟ, କିନ୍ତୁ ସିଂହ କ'ଣ କରିଥାଏ ହାତୀକୁ ନିଧନ କରି ହାତୀକୁ କ'ଣ କରିଥାଏ ନିଧନ କରିଥାଏ, ସେହିପରି ଭାବରେ ସିଂହ ଗଜକୁ ନିଧନ କଲା ବୋଲି କ'ଣ ଭଗବାନ ମଧ୍ୟ ଏହି ପାପରୂପକ ହସ୍ତିକୁ କ'ଣ କରିଥାନ୍ତି ନିଧନ କରିଥାନ୍ତି। କଷ୍ଟ ମହାବୀର ମହା ମହିଧାର କଣ୍ଟକ କଳରସ ବାରଣ ବାରଣ ଅନ୍ତକ, ମାନେ କଳୁପ ରୂପକ ବା ଏଇ ଯେଉଁ ପାପ ରୂପକ ହସ୍ତିକୁ ବା ପାପ ଯେକୌଣସି ଯେଉଁ ଜାଗାରେ ପାପ ହେଲା ବା ଯେଉଁ ଜାଗାରେ ପାପର ଧାରା ବଢ଼ି ଚାଲିଲା, ସେହି ସମୟରେ ଭଗବାନ କ'ଣ କରିଥାନ୍ତି ଏହି ଧରାଧାରକୁ ଅବତରଣ କରିଥାନ୍ତି, ଏବଂ ସେହି ପାପକୁ ବିନାଶ କରିଥାନ୍ତି ବୋଲି ଏଠାରେ କବି ଦୀନକୃଷ୍ଣ ଦାସ ବର୍ଣ୍ଣନା କରିଛନ୍ତି। କବି ଦୀନକୃଷ୍ଣ ଦାସ ପ୍ରଥମ ଛାନ୍ଦ ଶେଷ ପଦକୁ ପ୍ରଭୁ ନୀଳାଚଳ ବିହାରୀ, ଦୀନକୃଷ୍ଣ ଦାସ କ'ଣ କହିଛନ୍ତି ପ୍ରଥମ ଛାନ୍ଦର ଶେଷ ପଦରେ ପ୍ରଭୁ ନୀଳାଚଳ ବିହାରୀ ପିତ ବସନ ପରିଧାନଯୁକ୍ତ, ମାନେ ପିତ ମାନେ ହଳଦିଆ ବସ୍ତ୍ର ବୋଧେ, ପିତ ମାନେ ପିତରଙ୍ଗର ହଳଦିଆ ବସ୍ତ୍ର ପରିଧାନଯୁକ୍ତ ସନ୍ଥ ପାଳକ ଦୁଷ୍ଟନାଶକ ପ୍ରଭୁ ଜଗନ୍ନାଥ ବନ୍ଦନାପୂର୍ବକ ଭଗବାନ ଶ୍ରୀକୃଷ୍ଣଙ୍କର କଥାମାନ ବର୍ଣ୍ଣନା କରିବା ଉଦ୍ଦେଶ୍ୟରେ ଶକ୍ତି ପ୍ରଦାନ କରନ୍ତୁ ବୋଲି ସେ ପ୍ରାର୍ଥନା କରି ଅଛନ୍ତି। ତାପରେ ଆମେ ଆଉ ଟିକେ ଦେଖିଦେବା ବର୍ତ୍ତମାନ ଆମେ ଜାଣିଗଲା, ତାର ପ୍ରଥମ ଛାନ୍ଦ ସମ୍ପର୍କରେ ଜାଣିଗଲା ଆମେ, କ'ଣ କ'ଣ ଏଇଟାର ବିଷୟବସ୍ତୁ ଜାଣିଗଲା ମୁଁ ତୁମକୁ ବୁଝାଇଦେଲି। ମାନେ ଏଇଠାରେ ଦୀନକୃଷ୍ଣ ଦାସ କ'ଣ କରିଛନ୍ତି ନା, ଏଇ ରସକଲର ପ୍ରଥମ ଛାନ୍ଦରେ ମାନେ ଜଗନ୍ନାଥଙ୍କର ମହିମା ଗାନ କରିଛନ୍ତି, ମାନେ ଜଗନ୍ନାଥଙ୍କର ଜ୍ୟୋତି ସହିତ ତୁଳନା କରିଛନ୍ତି, ମାନେ ଯିଏ ଯେଉଁ ଦୁଃଖ କଷ୍ଟରେ ଥାଉ ନା କାହିଁକି ପ୍ରଭୁଙ୍କର ମୁଖ ଦର୍ଶନ କଲେ ବା ତାଙ୍କର ମୁଖରୁ ଯେଉଁ ଜ୍ୟୋତି ଉଦ୍ଭାସିତ ହୋଇ ତାହାକୁ ଦର୍ଶନ କଲେ ସେ ସବୁ ଦୁଃଖରୁ ତ୍ରାହି ପାଇଯାଇଥାଏ, ଏବଂ ତାଙ୍କର ମାନେ ସେ କ'ଣ ହାତରେ କେଉଁଠାରେ କଙ୍କଣ ପରିଧାନ କରିଥାନ୍ତି, କେଉଁଠାରେ ପାଟ ବସ୍ତ୍ର, ଏସବୁ ଜିନିଷ ତାଙ୍କର ବସ୍ତ୍ରମାନଙ୍କ ସମୟରେ ବର୍ଣ୍ଣନା କରାଯାଇଛି। ଏବଂ ଏହି ସୃଷ୍ଟିରେ ଯେତେବେଳେ ଧୀରେ ଧୀରେ ଅନ୍ୟର ପ୍ରଭାବ ବଢ଼ି ଚାଲେ, ସେହି ସମୟରେ ଭଗବାନ କ'ଣ କରିଥାନ୍ତି ପାପରୂପକ ବା ସେହି ପାପରୂପକୁ ପାପକୁ ବିନାଶ କରିବା ପାଇଁ ସେ କ'ଣ କରିଥାନ୍ତି ଧରାପୃଷ୍ଠରେ ଅବତରଣ କରିଥାନ୍ତି। ମୁଁ ସର୍ବଦା କ'ଣ ଯେ ଅଧର୍ମ ଉପରେ ଧର୍ମର ଜୟ ଏବଂ ଅସତ୍ୟ ଉପରେ ସତ୍ୟର ପ୍ରତିଷ୍ଠା କେହିପରି ଭାବରେ ସେହିପରି ଭାବରେ ସେ ଚେଷ୍ଟା କରିଥାନ୍ତି। କେବଳ ମନୁଷ୍ୟ ନୁହନ୍ତି ଦେବତାମାନଙ୍କ ପାଇଁ ମଧ୍ୟ ସେ ସଦୃଶ, ଏବଂ ତାଙ୍କର କରୁଣା ପାଇବା ପାଇଁ ସମସ୍ତେ ଚାହିଁ ବସିଥାନ୍ତି। ତାହା ହିଁ ଥିଲା ଏହାର ବିଷୟବସ୍ତୁ, ଅଧିକା କିଛି ନାହିଁ। ଏହିପରି ଭାବରେ ଜଗନ୍ନାଥଙ୍କର ସମସ୍ତେ ମହିମା, ଜଗନ୍ନାଥଙ୍କର ଅପାର ମହିମା ରହିଛି, ଯାହାକୁ କି କେହି ମଧ୍ୟ କେବେ ହେଲେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରିପାରିବନି ଜଗନ୍ନାଥଙ୍କର ଯେତେ ମହିମା ରହିଛି। ଏବଂ ସେହି ଜଗନ୍ନାଥଙ୍କର ମହିମା ସମ୍ପର୍କରେ ହିଁ କିଛି ନାହିଁ, ହେଲା ଜଷ୍ଟ ମୁଁ ଦିନକୁ ସଦା ତାଙ୍କୁ ରସଗୋଲା ପଢ଼ିଲା ନା କ'ଣ ଜଗନ୍ନାଥଙ୍କର ମହିମା, ଜଗନ୍ନାଥଙ୍କର ଅପାର ମହିମା, ତାଙ୍କର ବିଭିନ୍ନ ତୁମେ ଯେତେବେଳେ ତୁମକୁ ରସଗୋଲ ସମ୍ପର୍କ ତାଙ୍କର ତୁମେ ଜଗନ୍ନାଥଙ୍କର ମହିମା ଲେଖିଦେବ, ତାଙ୍କର ବିଭିନ୍ନ ଅବତାର ଲେଖିଦେବ, ସେ କେଉଁଠିରେ କ'ଣ ପରିଧାନ କରି ଲେଖିଦେବ, ଏବଂ ଯେଉଁ ସମୟରେ ଏହି ସୃଷ୍ଟିରେ ମାନେ ଅସତ୍ୟ ଏବଂ ଅନ୍ୟ ବଢ଼ି ଚାଲେ, ସେହି ସମୟରେ କ'ଣ କରିଥାନ୍ତି ତାକୁ ପାର ମାନେ ତାହାକୁ ବିନାଶ କରିବା ପାଇଁ ବି ଧରାଧାମର ଅବସ୍ଥାନ କରିଥାଏ। ମୁଁ ଶ୍ରୀକୃଷ୍ଣ ମାନେ ଯଦି ସମ୍ପୂର୍ଣ୍ଣ ଭାବରେ ଆମେ କୃଷ୍ଣଙ୍କ ରସଗୋଲ ରଖିବା, ତାହେଲେ ଏଇଟାରେ କିଛି ବର୍ଣ୍ଣନା ସେପରି ହାର୍ଡ କିଛି ନାହିଁ, ମାନେ ଜଗନ୍ନାଥଙ୍କର ମହିମା ତୁମକୁ ଯାହା ଯାହା ବୁଝାଇଲି ତୁମେ ଖାଲି ଜଷ୍ଟ ବୁଝିନିଅ, ତୁମକୁ ଏଇଟା ମାନେ ତୁମକୁ ମୁଁ 100% ଗ୍ୟାରେଣ୍ଟି ଦେଇ କହିବି ତୁମକୁ ଏଇଟା ପଢ଼ିବାକୁ ହିଁ ପଡ଼ିବ ନାହିଁ। ତୁମେ ଖାଲି ଜଷ୍ଟ ତୁମକୁ ମୁଁ ଯାହା ବୁଝିଛି ଜଷ୍ଟ ଖାଲି ତୁମେ ବୁଝିନିଅ, ତୁମେ ଏଇଟା ଆରାମସେ ଲଙ୍ଗ୍ କ୍ୱେଶ୍ଚିନ୍ ଲେଖିପାରିବ, ଏବଂ ଲଙ୍ଗ୍ କ୍ୱେଶ୍ଚିନ୍ ନିଶ୍ଚିତ ଭାବରେ ଆସିବ, ଏବଂ ତୁମକୁ ଯାହା ପଢ଼ାଇଛି ତୁମେ ସେଇଟା ନିଶ୍ଚୟ ଲେଖିବ, ଏବଂ ପରୀକ୍ଷାରେ ଫୁଲ୍ ମାର୍କ କନ୍ଫର୍ମ। ମାନେ ଜଗନ୍ନାଥଙ୍କର ମହିମାକୁ ହିଁ କେବଳ ଏଇ ଦୀନକୃଷ୍ଣ ଦାସଙ୍କ ରସକଲରେ ବର୍ଣ୍ଣନା କରାଯାଇଛି, ଏଇଟା ଥିଲା ତାର ବିଷୟବସ୍ତୁ। ବର୍ତ୍ତମାନ ଆମେ ତୁମେ ରସକଲର ନାମକରଣ ଟିକେ ଦେଖିନେବା, ହେଲା ଏଇଟା ପଢ଼ିଲା କ'ଣ ପ୍ରଥମ ଛାନ୍ଦ, ଏଇଟା ଫିଲାବସ୍ରେ ଯେଉଁ ଥିଲା ପ୍ରଥମ ଛାନ୍ଦ ସେଇଟା ପଢ଼ିଲା ନା। ବର୍ତ୍ତମାନ ଆମେ ରସକଲରରେ କ'ଣ ରସକଲର ନାମର ସାର୍ଥକତା ତ କୋଶ୍ଚିନ୍ ଆସିବନି, ବାଇଚାନ୍ସ ଯଦି ଆସିଯାଏ ତାହେଲେ ତୁମେ ଦେଖି ନେଇଥାଉ ଯେ ତାର ନାମକରଣର ସାର୍ଥକତା ଟିକେ ଆମେ ବର୍ତ୍ତମାନ ଦେଖି ନେବା। ଦେଖ
ସ୍ରଷ୍ଟାର ସୃଷ୍ଟି ନାମକରଣରେ ହିଁ ଆନନ୍ଦ ମାନେ ସ୍ରଷ୍ଟାର ସୃଷ୍ଟି ମାନେ ନାମକରଣ କ'ଣ ଥାଏ ଯେ ସ୍ରଷ୍ଟା ନିଜର ସୃଷ୍ଟି ନାମକରଣରେ ହିଁ ଆନନ୍ଦ ପାଇଥାଏ। ନାମକରଣ ଦ୍ୱାରା ସୃଷ୍ଟିର ଅପାର ସୃଷ୍ଟିମାନଙ୍କ ଠାରୁ ନିଜର ସ୍ୱତନ୍ତ୍ରତା ଅନୟନ କରିଥାଏ। ବିଶ୍ୱର ପ୍ରତ୍ୟେକ ସୃଷ୍ଟି ନିଜ ନିଜର ନାମକରଣ ହିଁ ପରିଚୟ ମାନେ ବିଶ୍ୱର ଯେକୌଣସି ସୃଷ୍ଟି ହେଉ ନିଜ ନିଜର ନାମକରଣରୁ ହିଁ ସେମାନେ ସୃଷ୍ଟି ବା ପରିଚୟ ସୃଷ୍ଟି କରିଥାନ୍ତି। ସାହିତ୍ୟର ମାନେ ବିଷୟବସ୍ତୁ ମାନେ ବିଷୟବସ୍ତୁ ଯାହା ଥାଉ ନା କାହିଁକି ପ୍ରଥମେ ନାମକରଣ ଉପରେ ପ୍ରଥମେ ଗୁରୁତ୍ୱ ଦିଆଯାଇଥାଏ। ସାହିତ୍ୟର ନାମକରଣ ଦୁଇଟି ପର୍ଯ୍ୟାୟ ଦେଖିବାକୁ ମିଳେ ଯଥା ବିଷୟବସ୍ତୁ ନାମକରଣ ଏବଂ ଚରିତ୍ରଗତ ନାମକରଣ। ମାନେ ସାହିତ୍ୟରେ ଯେଉଁ ନାମକରଣ ତା ଦୁଇଟି ଧାରା ବିଷୟବସ୍ତୁ ଗୋଟିଏ ଏବଂ ଗୋଟେ ଚରିତ୍ରଗତ ନାମକରଣ। ବିଷୟବସ୍ତୁର ଭାବନାକୁ ନେଇ ସ୍ରଷ୍ଟ ନାମକରଣ କରିଥାଏ, ପୁଣି ବେଳେ ବେଳେ ଚରିତ୍ରକୁ ନେଇ ସୃଷ୍ଟି ନାମକରଣ କରିଥାଏ। କବି କାବ୍ୟ ରଚନା କରିବା ବେଳେ ଯେତିକି ଶ୍ରମ ସ୍ୱୀକାର କରିଥାନ୍ତି ସେତିକି ମଧ୍ୟ କାବ୍ୟର ନାମକରଣ ସାର୍ଥକତା ଆଣିବା ପାଇଁ ଚେଷ୍ଟା କରିଥାନ୍ତି। ମାନେ କବି ଗୋଟେ କାବ୍ୟ ରଚନା କରିବା ପାଇଁ ଯେତେ ପରିଶ୍ରମ କରିଥାଏ ସେଠାରେ ନାମକରଣ ଦେବା ପାଇଁ କ'ଣ ସେ ଆହୁରି ଅଧିକ ପ୍ରଚେଷ୍ଟା କରିଥାଏ। କାହିଁକିନା ନାମକରଣ ହିଁ କ'ଣ କରିଥାଏ ଗୋଟେ କାବ୍ୟକୁ ସୁନ୍ଦର ଏବଂ ରମଣୀୟ ଭାବରେ ଗଢ଼ି ତୋଳିଥାଏ। କାବ୍ୟର ନାମକରଣ ଯଥାର୍ଥ ଏବଂ ଔଚିତ୍ୟ ବିଧାୟକ ନହେଲେ କାବ୍ୟର ସ୍ୱଭାବରେ ବିନଷ୍ଟ ହୋଇଥାଏ। ମାନେ ଗୋଟେ କାବ୍ୟର ନାମକରଣ ଯଦି ଯଥାର୍ଥ ନ ହେବ ଏବଂ ଔଚିତ୍ୟ ବିଧାୟକ ନ ହେବ ତାହେଲେ କ'ଣ ତା ସ୍ୱଭାବ ସୌରଭଶ୍ରୀ ବିନଷ୍ଟ ହୋଇଥାଏ। ମାନେ କାବ୍ୟର ସୌନ୍ଦର୍ଯ୍ୟ ବିନାଶ ହୋଇଥାଏ। ତେଣୁ କବି କାବ୍ୟ ଲେଖନ ପରେ ନିଜର ସୃଷ୍ଟିର ନାମକରଣ ପାଇଁ ଯଥେଷ୍ଟ ଶ୍ରମ ଦେଇଛନ୍ତି। ତେଣୁ କ'ଣ କରିଛନ୍ତି କବି କ'ଣ କରିଛନ୍ତି କାବ୍ୟ ଲେଖନ କରି କ'ଣ ନିଜର ମାନେ ନିଜ ସୃଷ୍ଟିର ନାମକରଣ ପାଇଁ କ'ଣ କରିଛନ୍ତି ଯଥେଷ୍ଟ ଶ୍ରମ ଦେଇଥାଏ। ଏହି ଦୃଷ୍ଟିରୁ ବିଚାର କଲେ ଭକ୍ତକବି ଦିନକୃଷ୍ଣଦାସ ରସକଲ୍ଲୋଳ କାବ୍ୟର ନାମକରଣ ବିଷୟବସ୍ତୁ ଦୃଷ୍ଟିରୁ ବିଚାର କରିଛନ୍ତି। ମାନେ ଏହି ଦୃଷ୍ଟିରୁ ଯଦି ଆମେ ବିଚାର କରିବା ତାହେଲେ କ'ଣ ଦିନକୃଷ୍ଣଦାସ କ'ଣ କରିଛନ୍ତି ରସକଲ୍ଲୋଳ କାବ୍ୟର ନାମକରଣ କ'ଣ କରିଛନ୍ତି ବିଷୟବସ୍ତୁ ଦୃଷ୍ଟିରୁ ବିଚାର କରିଛନ୍ତି। ଏହି କାବ୍ୟରେ କବି ରସରାଜ କୃଷ୍ଣଚନ୍ଦ୍ରଙ୍କ ସହିତ ଭାବମୟୀ ଗୋପବାଳାମାନଙ୍କ ମିଳନ ବିଚ୍ଛେଦର ଜନିତ ଅମୋଦ ବିଷାଦ ମଧୁର କରୁଣ ରସକୁ ମାନେ ଯଦି ଆମେ ଆଲୋଚନା କରିବା ତାହେଲେ ଦିନକୃଷ୍ଣଦାସ କ'ଣ ରସକଲ୍ଲୋଳର ନାମକୁ ମାନେ ଯେଉଁ ତୁମକୁ କହିଲି ମାନେ ଯେଉଁ ସାହିତ୍ୟରେ କାବ୍ୟ ପ୍ରାୟତଃ ଦୁଇଟି ଦୃଷ୍ଟି ଥାଏ ଗୋଟେ ବିଷୟ ଦୃଷ୍ଟି ଏବଂ ଗୋଟିଏ ନାମ ଦୃଷ୍ଟି। ତ ଏଇଠି ଯେଉଁ ରସକଲ୍ଲୋଳ ନାମ ହୋଇଛି ତାହା କ'ଣ ବିଷୟବସ୍ତୁ ଦୃଷ୍ଟି ହୋଇଛି ତୁମେ ରଖିଦେବ ଏକ୍ଜାମ୍ପଲ୍ ପିଲା ତୁମେ ଲେଖିପାରିବ ଯେଉଁ ରସକଲ୍ଲୋଳ ଯେଉଁ ନାମଟା ହୋଇଛି ତାହେଲେ ତୁମେ ସେଇଟା କ'ଣ ହୋଇଛି ଯେ ବିଷୟବସ୍ତୁ ଦୃଷ୍ଟିରୁ ହୋଇଛି ଏବଂ ଏହି କାବ୍ୟରେ କ'ଣ ହୋଇଛି ଯେ ରସରାଜ ଶ୍ରୀକୃଷ୍ଣଙ୍କ ସହିତ ଭାବମୟୀ ଗୋପବାଳାମାନଙ୍କର ମିଳନ ବିଚ୍ଛେଦ ଜନିତ ଅମୋଦ ବିଷାଦ ମଧୁର କରୁଣ ରସକୁ କାନ୍ତ କୋମଳ ଶ୍ରବଣ ସୁଖଦାୟୀ ଶବ୍ଦ ଏବଂ ପଦବିନ୍ୟାସ ପ୍ରକାଶ କରି ଅପୂର୍ବ ରସର କୋଲଲ ସୃଷ୍ଟି କରିଛନ୍ତି। ବିଶେଷ କରି ଉକ୍ତ ରସ ଅପୂର୍ବ ପ୍ଲାବନ ମାନେ ଯେଉଁ ଶ୍ରୀକୃଷ୍ଣ ଏବଂ ଗୋପବାଳାମାନଙ୍କ ମଧ୍ୟରେ ଯେଉଁ କାର୍ଯ୍ୟ ସମ୍ପାଦନ ସେହି ରସକୁ ଏହି ଦିନକୃଷ୍ଣଦାସ ନିଜ ରସକଲ୍ଲୋଳ ତାକୁ ନାମ ଦେଇଛନ୍ତି। ମାତ୍ର ଏହା ବହୁ ସ୍ଥାନ ରାଜରସ ଶୃଙ୍ଗାର କୁଳଙ୍ଗନ ପ୍ଲାବନ ସୃଷ୍ଟି ମାନେ ବହୁ ସ୍ଥାନରେ କ'ଣ ଶୃଙ୍ଗାର ରସ ସୃଷ୍ଟି କରିଛି। ସାହିତ୍ୟ ଦର୍ପଣରେ ବିଶିଷ୍ଟ ଆଳଙ୍କର କବି ବିଶ୍ୱନାଥ କବିରାଜ କହିଛନ୍ତି ଯେ ବାକ୍ୟ ରସାତ୍ମକ କାବ୍ୟ ମାନେ ସାହିତ୍ୟ ଦର୍ପଣରେ ବିଶ୍ୱନାଥ କବିରାଜ କହିଛନ୍ତି ଯେ ବାକ୍ ରସାତ୍ମକ କାବ୍ୟ ମାନେ ଅର୍ଥାତ୍ ରସପୂର୍ଣ୍ଣ ବାକ୍ୟ ହିଁ କାବ୍ୟ ମାନେ ଯେଉଁ କାବ୍ୟରେ ରସ ନାହିଁ ତାହାକୁ ଆମେ ଉତ୍ତମ କାବ୍ୟ ବୋଲି କହିପାରିବା ତେଣୁ ରସାତ୍ମକ ବାକ୍ୟ ହିଁ କାବ୍ୟ ବୋଲି କହିଛନ୍ତି। କବି ଦିନକୃଷ୍ଣ ଦାସ ମଧ୍ୟଯୁଗୀୟ କାବ୍ୟ ପରମ୍ପରା ଅନୁସାରେ ପାଠକମାନଙ୍କର ଚିତ୍ତ ବିନୋଦନ ନିମନ୍ତେ କାବ୍ୟ ରୂପକ ରସକଲ୍ଲୋଳ ସୃଷ୍ଟି କରିଛନ୍ତି। କବି ଦିନକୃଷ୍ଣ ଦାସ ରସକଲ୍ଲୋଳ କହିଛନ୍ତି କ ଅକ୍ଷରେ ହୋଇଛି ନିୟମ କଥା ନୁହେଁ ଦିବ୍ୟ ଅଦିବ୍ୟ ସମ ଦିବ୍ୟ ମାନେ ପ୍ରାକୃତ ଏବଂ ଅଦିବ୍ୟ ମାନେ ଦିବ୍ୟ ମାନେ ସଂସ୍କୃତ ଏବଂ ଦିବ୍ୟ ମାନେ ସଂସ୍କୃତ ହେଲା ଦିବ୍ୟ ମାନେ ସଂସ୍କୃତ ଏବଂ ଅଦିବ୍ୟ ମାନେ ପ୍ରାକୃତ ମାନେ ସଂସ୍କୃତ ଏବଂ ପ୍ରାକୃତ ଭାଷ କ ଅକ୍ଷର ହୋଇଛି ନିୟମ କଥା ନୁହେଁ ଦିବ୍ୟ ଅଦିବ୍ୟ ମାନେ ସଂସ୍କୃତ ପ୍ରାକୃତ ସମ ସେଇଟା ହେଲା କେଉଁ କୌତୁକ କରନ୍ତି ଏଠି କେବଳ କ୍ଷୀର ସିନ୍ଧୁ ପ୍ରାୟ ମନ୍ତି କର ରସଜାତ ମାନେ କାବ୍ୟଟିକୁ କ ଆଦ୍ୟ ଅକ୍ଷର ନିୟମ ରଖିତ ମାନେ ଦିନକୃଷ୍ଣଙ୍କ ରସକଲ୍ଲୋଳ କ'ଣ ହୋଇଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଏଇଟା ପରୀକ୍ଷା ଆସିବାରେ ଟିକେ ମନେ ରଖିଥିବେ ପିଲାମାନେ ମାନେ ଦିନକୃଷ୍ଣଙ୍କର ଯେଉଁ ରସକଲ୍ଲୋଳ ହୋଇଛି ତାହା କେଉଁ ନିୟମରେ ତାହା କ ଆଦ୍ୟ ନିୟମରେ ରଚିତ ହୋଇଛି। ଏହା ଦିବ୍ୟ ଅର୍ଥାତ୍ ସଂସ୍କୃତ ଭାଷା ସମ୍ପୂର୍ଣ୍ଣ ନ ହୋଇ ଅଦିବ୍ୟ ଅର୍ଥାତ୍ ପ୍ରାକୃତ ଭାଷାରେ ରଚିତ ମାନେ ଦେଖ ଏଇଟା ଯେଉଁ ଦିବ୍ୟ ଅଦିବ୍ୟ ସମୟରେ ଦିବ୍ୟ ମାନେ ସଂସ୍କୃତ ଏବଂ ଅଦିବ୍ୟ ମାନେ ପ୍ରକୃତ କହିଯାଏ ସେ ଯେଉଁ ରସକଲ୍ଲୋଳ ରଚିତ ହୋଇଛି ତାହା ସଂସ୍କୃତ ଭାଷା ସମ୍ପୂର୍ଣ୍ଣ ନ ହୋଇ ତାହା କ'ଣ ମାନେ ସଂସ୍କୃତ ଭାବେ ସମ୍ପୂର୍ଣ୍ଣ ନ ହୋଇ ପ୍ରାକୃତ ଭାବରେ ରଚିତ କ୍ଷୀର ସିନ୍ଧୁକୁ ମନ୍ଥନ କରି ଯେପରି ଦେବତାମାନେ ଅମୃତ ପାନ କରିଥିଲେ ଠିକ୍ ସେପରି ରସକଲ୍ଲୋଳ କାବ୍ୟ ରୂପ କ୍ଷୀର ସିନ୍ଧୁକୁ ପଣ୍ଡିତ ମାନେ ନିଜ ଜ୍ଞାନ ରୂପକ ମନ୍ଥନ ଦ୍ୱାରା ମହାନନ୍ଦ ପ୍ରାପ୍ତ ହେବେ କବି ଉଲ୍ଲେଖ କରିଛନ୍ତି। ମାନେ ଦେଖ ଏଇଟା ଯେଉଁ ଦେଇଛି ଯେଉଁ କ ଅକ୍ଷର ହୋଇଛି ନା ମାନେ କ ଅକ୍ଷର ରଚିତ ହୋଇଛି କଥା ନୁହେଁ ଦିବ୍ୟ ଅଦିବ୍ୟ ସମ ମାନେ ଦିବ୍ୟ ନୁହେଁ ସଂସ୍କୃତ ନୁହେଁ ତାହା ପ୍ରାକୃତ ଭାବରେ ସମ ବୋଲି କହିଛନ୍ତି। ଏବଂ ଏ କ୍ଷୀର ଦେଖ ଏଇଟା ଯେଉଁ ଦେଇଛି ଯେଉଁ କ୍ଷୀର ସିନ୍ଧୁ ପ୍ରାୟ ମନ୍ଥି ଯେଉଁ ଦେଇଛି ନା ଦେଖ ଯେ ଏଇଟା କ'ଣ ଦେଖ କ୍ଷୀର ସିନ୍ଧୁ ମନ୍ଥନ କରି ଦେବତାମାନେ ମାନେ କ୍ଷୀର ସିନ୍ଧୁକୁ ଯେଉଁ ମନ୍ଥନ କରି ଦେବତାମାନେ କ'ଣ କରିଥିଲେ ଅମୃତପାନ କରିଥିଲେ ଦେବତାମାନେ କ୍ଷୀର ସିନ୍ଧୁକୁ ମନ୍ଥନ କଲା ପରେ ଅମୃତପାନ କରିଥିଲେ ମାନେ ଦେବତା ଏବଂ ଯେଉଁ ସାଗର ମନ୍ଥନ ହୋଇଥିଲା ଜାଣିଛ ନା ସେ ଷ୍ଟୋରିଟା ଯେଉଁ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ ସାଗର ମନ୍ଥନ ହୋଇଥିଲା ଏବଂ ଯିଏ ସେଠାରେ ବିଜୟୀ ହେବାର ଥିଲା ସେ ଅମୃତପାନ କରିଥାନ୍ତି କିନ୍ତୁ ଦେବତାମାନେ ବିଜୟୀ ହୋଇଥିଲେ ତେଣୁ ସେମାନେ ଅମୃତପାନ କରିଥିଲେ ହେଲା। ସେହିପରି ଭାବେ ରସକଲ୍ଲୋଳ କାବ୍ୟ ରୂପ କ୍ଷୀର ସିନ୍ଧୁକୁ ପାନ କରି ପଣ୍ଡିତମାନେ ନିଜ ଜ୍ଞାନ ରୂପକ ମନ୍ଥନ ଦ୍ୱାରା ମହାନନ୍ଦ ପ୍ରାପ୍ତ ହେବେ ବୋଲି ସେ ଉଲ୍ଲେଖ କରିଛନ୍ତି। ରସକଲ୍ଲୋଳ ନାମର ସାର୍ଥକତା ସମ୍ପର୍କରେ ଆର୍ଥପଲ୍ଲଭ ମହାନ୍ତି ମାନେ ସେ ରସକଲ୍ଲୋଳ ନାମର ସାର୍ଥକତା ସମ୍ପର୍କରେ କିଏ କହିଛନ୍ତି ଆମର ଆର୍ଥପଲ୍ଲଭ ମହାନ୍ତି କହିଛନ୍ତି। ଆର୍ଥପଲ୍ଲଭ ମହାନ୍ତି ଯିଏକି ପ୍ରାଚୀନ ଗଦ୍ୟପଦ୍ୟ ଦର୍ଶନ 1932 ଫେର ପ୍ରକାଶ କରିଥିଲେ କିଏ ସେଇଟା ଆର୍ଥପଲ୍ଲଭ ମହାନ୍ତି ସେ କହିଛନ୍ତି କ'ଣ ଯେ କାବ୍ୟ ଶୃଙ୍ଗାର ମଧୁର ରସାତ୍ମକ ବାତ୍ସଲ୍ୟ ବୀର ଭୟାନକ କରୁଣ ହାସ୍ୟ ଶାନ୍ତ ଆଦି ପ୍ରସଙ୍ଗ ବିଷୟ ଅଧିକାର କରିଥିଲେ ସେମାନେ ଗୌଣ ଏବଂ ଅପ୍ରଧାନ ଶୃଙ୍ଗାର ସହ ପ୍ରଧାନ ମାନେ ଏହି କାବ୍ୟ ପାଇଁ ଯେଉଁ ରସକଲ୍ଲୋଳରେ କ'ଣ ଯେ ବାତ୍ସଲ୍ୟ ହଉ ଭୟାନକ ହଉ କରୁଣ ଶାନ୍ତ ଏସବୁ ରସ ରହିଥିଲେ ମାନେ ରସ କେତେ ପ୍ରକାର ମାନେ ରସ ତ ତୁମକୁ ମୁଁ ପଢ଼େଇଛି ରସ କେତେ ପ୍ରକାର ଜାଣିଛ ଭରତ ମୁନିଙ୍କ ମୁହୂର୍ତ୍ତ ରସ 8 ପ୍ରକାର ତାପରେ ଆଚାର୍ଯ୍ୟ ମମଟ ଆଉ ଭୋଜରାଜ ବୋଧେ କହିଥିଲେ ରସ 9 ପ୍ରକାର ବୋଲି ସେଠାରେ ସେମାନେ ରସ 9 ପ୍ରକାର ବୋଲେ ଶାନ୍ତ ରସକୁ ଗ୍ରହଣ କରିଥିଲେ ତାପରେ ବିଶ୍ୱନାଥ କବିରାଜଙ୍କ ମତରେ ରସ ଥିଲା 10 ପ୍ରକାର ହେଲା ଭକ୍ତି ରସ ଏ ବାତ୍ସଲ୍ୟ ରସକୁ ଗ୍ରହଣ କରିଥିଲେ 10 ପ୍ରକାର ଆଉ ଏକାଦଶ ରସ ରୂପରେ ଭକ୍ତି ଗୋସ୍ୱାମୀ ବୋଧେ
ଭକ୍ତି ଭକ୍ତି ରଫକୁ ରୂପ ଗୋସ୍ୱାମୀ ଗ୍ରହଣ କରିଥିଲେ ଏକାଦଶ ରସ ଭାବରେ ହେଲା। ତ ଏଇ ଯେଉଁ ରସକଲରେ ଯେଉଁ ସବୁ ରସ ପ୍ରୟୋଗ ହେଉଛି ସେମାନଙ୍କ ମଧ୍ୟରୁ କିଏ ଶୃଙ୍ଗାର ରସ ହିଁ ମୁଖ୍ୟ ମାନେ କାହିଁକି ନା ଏଇଥିରେ ଶ୍ରୀକୃଷ୍ଣ ଏବଂ ଗୋପୀମାନଙ୍କ ରାସଲୀଳା ବର୍ଣ୍ଣନା କରାଯାଇଛି ମାନେ ପ୍ରେମ ବିଷୟକୁ ବର୍ଣ୍ଣନା ହେଇଛି ମାନେ ପ୍ରେମ ବିଷୟକୁ ମାନେ କ'ଣ ଶୃଙ୍ଗାର ରସ ସେଟା ତ ମୁଁ ବୁଝେଇଥିଲି ଶୃଙ୍ଗାର ରସ ତୁମକୁ ବୁଝେଇଥିଲି ନା ସମ୍ଭୋଗ ଶୃଙ୍ଗାର ବିପ୍ରଲମ୍ବ ଶୃଙ୍ଗାର ଏ ଉପରେ ଆପଣ ସମ୍ଭୋଗ ଶୃଙ୍ଗାର ବର୍ଣ୍ଣନା ତୁମକୁ ମୁଁ କୋଟେସନ ନ ଦେଇକି ବୁଝେଇ ଦେଇଛି ଯିଏ ବି ରସ ଭିଡ଼ିଓ ଦେଖିନ ଯାଇକି ଦେଖିପାରିବ ରସ ଭିଡ଼ିଓରେ ମୁଁ ସବୁ କିଛି ତୁମକୁ ଡିଟେଲ୍ସରେ ସବୁ ରସ ସମ୍ପର୍କରେ ବୁଝେଇ ଦେଇଛି। ଏହି ରସମାନଙ୍କ କୃଷ୍ଣଙ୍କର ଚରିତ୍ର ବର୍ଣ୍ଣିତ ହୋଇଥିବା ଗ୍ରନ୍ଥର ନାମ ରସକଲ ହୋଇଛି ମାନେ ଏହି ରସମାନଙ୍କରେ କ'ଣ ହୋଇଛି ନା କୃଷ୍ଣଙ୍କର ଚରିତ୍ର ବର୍ଣ୍ଣନା ମାନେ ଚରିତ୍ର ବର୍ଣ୍ଣନା ହୋଇଛି ତାହାର ନାମ ରସକଲଳ ହୋଇଛି। ଆଲୋଚ କବିତାରେ କବି ବିଭିନ୍ନ ରସମାନଙ୍କର କଲଳ ସୃଷ୍ଟି କରି ମାନେ କ'ଣ ଆଲୋଚ କବିତାରେ କବି ବିଭିନ୍ନ ରସମାନଙ୍କର କଲଳ ବା ସବୁ ରସର କ'ଣ କଲଳ ବା ତାର ଗ୍ରନ୍ଥ ମାନେ କହିବା ଗ୍ରନ୍ଥ ସୃଷ୍ଟି କରି କାବ୍ୟର ମିଷ୍ଟତା ଏବଂ ଆଧ୍ୟାତ୍ମିକତା ଅନୁଭୂତିରେ ପରିସର ବୃଦ୍ଧି କରିଛନ୍ତି। ରୀତିଯୋଗ୍ୟ କାବ୍ୟ ସାହିତ୍ୟରେ କାବ୍ୟ ଭିତରେ ବିଭିନ୍ନ ରସର ସମୁଚିତ ବ୍ୟବହାର ଥିଲା ବୋଲି ଜଣାଯାଏ ହେଲା। ଏଇଟା ତୁମକୁ ପଢ଼େଇଦେଲେ ଏଇଟା ଆଉ ଏଇଟା ଗୋଟେ ପେଜ୍ ଆଉ ସ୍କ୍ରିନଶଟ୍ ଖିଚି ନେଇଥାଉ ଏଇଟା ଯଦି ଲେଖିବ କୋଶ୍ଚିନ୍ ଆସିଲେ ଲେଖିପାରିବ କାହିଁକି ନା ଭିଡ଼ିଓଟା ବହୁତ ଲଙ୍ଗ୍ ହୋଇଗଲାଣି 35 ମିନିଟ୍ ଭିଡ଼ିଓ ଯହ ଲଙ୍ଗ୍ କରିବାନି ହେଲା ଏଇଟା ସ୍କ୍ରିନଶଟ୍ ଲେଖିଦେବ କିନ୍ତୁ ତୁମକୁ ଯାହା ବୁଝେଇଲି ସେତେ ବହୁତ ଇମ୍ପୋର୍ଟାଣ୍ଟ ହେଲା। ଏଇଟା 8ମ ଛାନ୍ଦର ହେଇଛି ତୁମକୁ ପ୍ରଥମ ଛାନ୍ଦର ତୁମକୁ ଯାହା ମୁଁ ବୁଝେଇଦେଲି ସେଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା ଏଇଟା ସ୍କ୍ରିନଶଟ୍ ନେଇପାରିବ ହେଲା ସ୍କ୍ରିନଶଟ୍ ନେଇଯାଅ। କାବ୍ୟର ପ୍ରାରମ୍ଭରେ କବି କ'ଣ କରିଛନ୍ତି ଦେଖ ଏଇଟା ଦେଖ କାବ୍ୟର ପ୍ରାରମ୍ଭରେ କବି କୃଷ୍ଣ ଓ ଜଗନ୍ନାଥଙ୍କ ଭିତରେ ଅଭେଦ କଳ୍ପନା କରି ଜଗନ୍ନାଥଙ୍କର ମହିମା ବର୍ଣ୍ଣନା କରିଛନ୍ତି ମାନେ କାବ୍ୟର ଆରମ୍ଭରେ କ'ଣ କରିଛନ୍ତି ଯେ କୃଷ୍ଣ ଏବଂ ଜଗନ୍ନାଥଙ୍କ ଭିତରେ ଅଭେଦ କଳ୍ପନା ମାନେ ଉଭୟଙ୍କ ମଧ୍ୟରେ କଳ୍ପନା କରିଛନ୍ତି ଏବଂ ଜଗନ୍ନାଥଙ୍କର ମହିମା ବର୍ଣ୍ଣନା କରିଛନ୍ତି କିଏ କବି ଏହାପରେ କୃଷ୍ଣଙ୍କର ଅବତରଣ ଗ୍ରହଣ ଜନ୍ମ ବାଲ୍ୟକାଳ କୈଶୋର ଲୀଳା ଜଳକେଳି କଳିଦାୟନ ମଥୁରା ଗମନ କୃଷ୍ଣ ବିରହ ଗୋପାଙ୍ଗ ବିରହ ମଥୁରା ଉଦ୍ଧବଙ୍କ ଗୋପାଗମନ ଏସବୁ ଜିନିଷ ଏହି ମଙ୍ଗଳ ସାଧନ ଭକ୍ତ ପରି ଜଗନ୍ନାଥଙ୍କ ଚେତନା କାବ୍ୟରେ ବର୍ଣ୍ଣନା କରାଯାଇଛି। ପ୍ରକୃତରେ ରୀତିଯୋଗ୍ୟ ଓଡ଼ିଆ କାବ୍ୟରେ ଦିନକୃଷ୍ଣ ରସକଲ୍ଲ ଭକ୍ତି ରସାତ୍ମକ କାବ୍ୟ ଭାବରେ ସମଗ୍ର ଓଡ଼ିଆ ସାହିତ୍ୟରେ ତାହା ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛି ବା ଅକ୍ଷୟ ସିଦ୍ଧିର ଅଧିକାରୀ କିଏ ଦିନକୃଷ୍ଣ ଦାସଙ୍କ ରସକଲ୍ଲର ଅକ୍ଷୟ ସିଦ୍ଧି ହେବାର ଗୌରବ ଅଧିକାର କରିପାରିଛି। ଏହି କାବ୍ୟର କାନ୍ତ କୋମଳ ତରଙ୍ଗ ଲଳିତ ପଦାବଳୀ ଯେକୌଣସି ପାଠକ ବା ଶ୍ରୋତାର ଅତୀନ୍ଦ୍ରିୟ ସତ୍ତାକୁ ସଞ୍ଜୀବିତ କରିବା ପାଇଁ ସମର୍ଥ ହୋଇପାରିବ ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ମାନେ ଏହି ଯେଉଁ କାବ୍ୟ ବା ଏଇ ଦିନକୃଷ୍ଣ ଦାସଙ୍କ ରସକଲ୍ଲ ଯାହାକି ଆମେ 34ଟି ଛାନ୍ଦ ବିଶିଷ୍ଟ ଆମର କେବଳ ତାହାର ପ୍ରଥମ ଛାନ୍ଦ ପଡ଼ିଲା ଯଦି ସମସ୍ତ ଛାନ୍ଦ ଯଦି ତୁମେ ପଢ଼ିବାକୁ ଚେଷ୍ଟା କରିବ ତାହେଲେ ମାନେ ସବୁ ଜିନିଷ ଜାଣିପାରିବ ଏବଂ ଏହି କାବ୍ୟର କାନ୍ତ କୋମଳ ଏବଂ ତରଙ୍ଗ ଲଳିତ ପଦାବଳୀ ମାନେ ତାହାର ଯେଉଁ ସେହି କୋମଳ ଏବଂ ଲଳିତ ପଦାବଳୀ ଯେଉଁ ବ୍ୟବହାର ହୋଇଛି ତାହା କ'ଣ ଯେକୌଣସି ପାଠକ ବା ଶ୍ରୋତାର ଅତୀନ୍ଦ୍ରିୟ ସତ୍ତାକୁ କ'ଣ ସଞ୍ଜୀବିତ ବା ତାହା ପୁଣି ଥରେ ତାହାକୁ ଜୀବିତ କରି ତା ପାଇଁ ସମର୍ଥ ହୋଇଥାଏ ଏଥିରେ ତିନି ମାତ୍ର ସନ୍ଦେହ ନାହିଁ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମର ସରିଗଲା କ'ଣ ଦିନକୃଷ୍ଣ ଦାସଙ୍କର ରସ କଲଳ ତୁମକୁ କିପରି ଭାବରେ ମୁଁ ସବୁ କିଛି ବୁଝାଇଦେଲି ମାନେ ତୁମେ କିପରି ଭାବରେ ପରୀକ୍ଷା ଲେଖିବ ପ୍ରଥମେ ଲଙ୍ଗ୍ କୋଶ୍ଚିନ୍ ଲେଖିବ ଏବଂ ତୁମକୁ ଯଦି ନାମକରଣ ସାର୍ଥକତା ମାଗେ ତାହେଲେ ତୁମେ ଏଇଟା ଲେଖିବ ହେଲା ଦେଖ ତୁମକୁ ମାନେ ତାର ପ୍ରଥମ ଛାନ୍ଦ ବା ସମୟରେ ମାଗିବ କିନ୍ତୁ ଯଦି ତାର ନାମକରଣ ସାର୍ଥକତା ମାଗେ ତାହେଲେ ତୁମେ ଏଇଟା ରସକଲ୍ଲର ନାମକରଣ ସାର୍ଥକତା କାହିଁକି ତାର ନାମ ରସକଲ୍ଲ ହୋଇ ତାର ଯେଉଁ ଦୁଇଟି ଗୋଟେ ନାମକରଣ ଦୃଷ୍ଟି ହୋଇଛି ଗୋଟେ ବିଷୟବସ୍ତୁ ଦୃଷ୍ଟି ହୋଇଛି କିନ୍ତୁ ଏ ରସକଲ୍ଲ ଗୋଟେ ବିଷୟବସ୍ତୁ ଦୃଷ୍ଟି ହୋଇଛି ଏବଂ କୃଷ୍ଣଙ୍କର ଗୋପଲୀଳାମାନଙ୍କ ପ୍ରସଙ୍ଗ ଏଠାରେ ବର୍ଣ୍ଣନା କରାଯାଇଛି ସେଇଟା ତୁମକୁ ମୁଁ ବୁଝେଇଦେଲି ଏବଂ ତାର ପ୍ରଥମ ଛାନ୍ଦ ସମ୍ପର୍କରେ ମଧ୍ୟ ଆମେ ସବୁ କିଛି ଆଲୋଚନା କଲା। ବର୍ତ୍ତମାନ ଯାହାର କିଛି ବି ଡାଉଟ୍ ରହିଥାଏ ସେ ମୋତେ ଡାଇରେକ୍ଟ ମେସେଜ୍ କରି ପଚାରିପାରିବ। ଡିସ୍କ୍ରିପ୍ସନ୍ରେ ମୋର ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଇଛି ଏବଂ ଟେଲିଗ୍ରାମ ଲିଙ୍କ୍ ମଧ୍ୟ ଦେଇଛି ଯିଏ ବି ଜଏନ୍ ହୋଇନାହଁ ସେ ଜଏନ୍ ହୋଇପାରିବ। ମୁଁ ତାର ଏଇ ଯେଉଁ ଏହାର PDF ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ିଦେବି ଯିଏ ବି ଜଏନ୍ ହେଇନ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୋଇପାରିବ ଏବଂ ଯିଏ କିଛି ବି ବୁଝିପାରୁନଥିବ 10 କୋର୍ 10 ହଉ ବା କୋର୍ 9 କୋର୍ ଯିଏ ବି ଓଡ଼ିଆ ଅନୁସାରେ ଯେକୌଣସି ସବଜେକ୍ଟ ଯିଏ ଯାହା ବି ବୁଝିପାରୁନଥିବ ତାହେଲେ ମଧ୍ୟ ସେ କମେଣ୍ଟ କରି ପଚାରି ପାରିବ। ବର୍ତ୍ତମାନ ଆମେ ଏଇଭଳି ଆଲୋଚନା କଲା କ'ଣ ମାନେ ଦିନକୃଷ୍ଣ ଦାସଙ୍କ ରସକଲ୍ଲ ସମ୍ପର୍କରେ ଆଲୋଚନା କଲା ଯାହାକି ଥିଲା କ'ଣ କୋର୍ 10ର Unit 3 ଏବଂ Unit 3ରେ ଆଉ ଗୋଟେ ରହିଛି କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ ଯାହାକି କାହାର ଉପେନ୍ଦ୍ର ଭଞ୍ଜନ ଯାହାକି ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା ଏବଂ ପରୀକ୍ଷାରେ ଏ ଦୁଇ ଭିତରେ କୋଶ୍ଚିନ୍ ଆସିବ ହେଲା ଦିନକୃଷ୍ଣ ଦାସଙ୍କ ରସକଲ୍ଲର ଗୋଟେ କୋଶ୍ଚିନ୍ ଆସିବ ଏବଂ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଗୋଟେ କୋଶ୍ଚିନ୍ ଆସିବ ଦୁଇ ଦିନରୁ ଗୋଟେ ଗୋଟେ କୋଶ୍ଚିନ୍ ଆସିବ ମାନେ ତୁମେ ଯଦି ତୁମ ପାଖରେ ସମୟ ନାହିଁ ବା ଏକ୍ଜାମ୍ ପାଇଁ ତୁମ ପାଖରେ କମ୍ ସମୟ ଅଛି ତୁମେ ଯଦି ପଢ଼ି ପାରୁନ ତାହେଲେ କ'ଣ କରିବ ତୁମେ ଖାଲି ବୁଝିନିଅ ହେଲା ମାନେ କ'ଣ କ'ଣ ଅଛି ତୁମେ ଖାଲି ବୁଝିକି କବି ପରିଚୟ ଜଷ୍ଟ ଟିକେ ଦେଖିଦିଅ ଦିନକୃଷ୍ଣ ଦାସଙ୍କର ନାମ ଦେଖିଦିଅ ଦିନକୃଷ୍ଣ ଦାସ ତାର ରଚନା ତାର ଟିକେ କବି ପରିଚୟ ଦେଖିକି ତୁମେ ଏଇଟା ଲଙ୍ଗ୍ କୋଶ୍ଚିନ୍ ଆରାମସେ ତୁମେ ଲେଖିପାରିବ ଏବଂ ଦୁଇ ମଧ୍ୟରେ ତୁମେ ଯଦି ସମୟ ମିଳେ ତାହେଲେ ଗୋଟେ ପଢ଼ିପାରିବ ଏବଂ ଆଉ ଗୋଟେ 2 ମାର୍କିଆ ପାଇଁ ପ୍ରିପେୟାର ହେବ କିନ୍ତୁ ଲଙ୍ଗ୍ କୋଶ୍ଚିନ୍ ପାଇଁ ଗୋଟେ ପ୍ରିପେୟାର ହୋଇଥାଉ କାହିଁକି ନା ଦୁଇ ଭିତରୁ ଲଙ୍ଗ୍ କୋଶ୍ଚିନ୍ ନିଶ୍ଚିତ ଭାବରେ ଗୋଟେ ଗୋଟେ ଆସିବ ଏଇଟା ଗୋଟେ ବେସିକ୍ ଜିନିଷ ହେଲା ମାନେ ଯେଉଁ ଗୋଟେ ଚାପ୍ଟରରେ 2ଟା ଜିନିଷ ଅଛି ମାନେ ଦୁଇଥିରୁ ନିଶ୍ଚୟ ଗୋଟେ ଗୋଟେ କୋଶ୍ଚିନ୍ ଆସିବ ଏବଂ ଦୁଇ ମଧ୍ୟରୁ ତୁମକୁ ଯେଉଁଟା ଠିକ୍ ଲାଗିବ ତୁମେ ଯେଉଁଟା ସଠିକ୍ ଭାବରେ ବୁଝିପାରିବ ତୁମେ ସେଇଟା ଲେଖିପାରିବ କାହିଁକି ନା ଏଇଟା ଷ୍ଟୋରୀ ଏଇଟା କିଛି ସେତେ ହାର୍ଡ ନାହିଁ ବା ପଢ଼ିବାର ନାହିଁ ତୁମେ ଖାଲି ଏଇଟା ଜଷ୍ଟ ବୁଝିନିଅ ସେଇଥିପାଇଁ ତୁମକୁ ଏ ଗୋଟେ ପାଠକୁ 40 ମିନିଟ୍ ହେଲାଣି ବର୍ତ୍ତମାନ ବୁଝାଉଛି କାହିଁକି ନା ଏଇଟା ସେତେ ହାର୍ଡ ନାହିଁ ତୁମେ ଖାଲି ଏଇଟା ଜଷ୍ଟ ବୁଝିବାକୁ ଟ୍ରାଏ କରିବ କାହିଁକି ନା ତୁମେ ଏହାକୁ ଯଦି ବୁଝିପାରିବ ଏହାକୁ ଯଦି ତୁମେ ଭଲ ଭାବରେ ବୁଝିଛ ତାହେଲେ ତୁମେ ଲେଖିପାରିବ କିନ୍ତୁ ପଢ଼ିଲେ ଲେଖି ହେବନି କାହିଁକି ନା ବହୁତ ସମୟ ଲାଗିବ ତୁମକୁ ପଢ଼ିବା ପାଇଁ ସେଇଟା ଘୋଷିବାକୁ ପଡ଼ିବ ମାନେ ସେତେ କଠିନ ୱାର୍ଡ଼ ବ୍ୟବହାର ନାହିଁ ରସକଲ୍ଲରେ କ'ଣ ହେଉଛି ଦିବ୍ୟ ଭାଷା ନୁହେଁ ଅଦିବ୍ୟ ଭାଷା ମାନେ କ'ଣ ମାନେ ସଂସ୍କୃତ ଭାଷା ବ୍ୟବହାର ହୋଇନି ଆଉ ସେଠାରେ ଓଡ଼ିଆ ଭାଷା ବା ସାଧାରଣ ଜନତାର ମାନେ ସେ ସମୟରେ ଯେଉଁ କଥିତ ଭାଷା ଥିଲା ଓଡ଼ିଆ ଭାବେ ପ୍ରାୟତଃ ବ୍ୟବହାର ହୋଇଛି ତାହା ଦିନକୃଷ୍ଣଙ୍କ ରସକଲ୍ଲ ଏବଂ ତା 34 ଛାନ୍ଦ ବିଷୟରେ ଗୋଟେ ଜାଣିତ ହେଲା ଏବଂ ଏ ରସ ଦେଖ 2ଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା
କେଉଁ ଭାବେ ବ୍ୟବହାର ହେଇଛି, ଓଡ଼ିଆ ଭାବେ ହେଇଛି ମାନେ ଦିନକୃଷ୍ଣ ଦାସଙ୍କ ରସକଲ୍ଲୋଳ ତା ଚତୁର୍ଥ ଛାନ୍ଦ ବିଶିଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଗୋଟେ ରସକଲ୍ଲୋଳ କେଉଁଥିରେ କ ଆଦ୍ୟ ନିୟମରେ ରଚିତ ହୋଇଛି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଦୁଇ ମାର୍କିଆ କ୍ୱେଶ୍ଚନ୍ ହେଲା, ଏଇଟା ଦୁଇ ମାର୍କିଆ କ୍ୱେଶ୍ଚନ୍ ନିଶ୍ଚୟ ଭାବେ ତୁମେ ମନେ ରଖିଦେବ କାହିଁକି ନା ଏଇଟା ପ୍ରାୟତଃ ପରୀକ୍ଷାରେ ଆସେ, ଏବଂ ତୁମେ ସେତେବେଳେ କହିବନି ଯେ ସାର୍ ଆମକୁ ତୁମେ ସାର୍ ଆପଣ ଆମକୁ ଏଇଟା କହିନଥିଲେ, ଏଇଟା ଦୁଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ରସକଲ୍ଲୋଳ କେଉଁ ଆଦ୍ୟ ନିୟମରେ ରଚିତ ଏବଂ ତାହା କେତେ ଛାନ୍ଦ ବିଶିଷ୍ଟ, ଏଇଟା ପ୍ରାୟତଃ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ଠିକ୍ ଅଛି, ସବୁ କିଛି ବୁଝିଗଲ, କିଛି କିଛି ଡାଉଟ୍ ଥାଏ ତାହେଲେ ମୋତେ ପଚାରି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ। ଆଜି ଆମେ ଜଗନ୍ନାଥଙ୍କର ଚାପ୍ଟର ହିଁ ପଢ଼ୁଥିଲା, ଜଗନ୍ନାଥଙ୍କର ଜଗଦରନାଥ ଜଗନ୍ନାଥଙ୍କର ଚାପ୍ଟର ହିଁ ବର୍ତ୍ତମାନ ଆମେ ପଢ଼ିଲା। ରସଗୋଲରେ କ'ଣ ପଢ଼ିଲା ମାନେ ଜଗନ୍ନାଥଙ୍କର ରୂପ ସମ୍ପର୍କରେ ପଢ଼ିଲା, ଜଗନ୍ନାଥଙ୍କର ଲୀଳା ସମ୍ପର୍କରେ ପଢ଼ିଲା, ଏସବୁ ଜିନିଷ ଆମେ ଜଗନ୍ନାଥଙ୍କର ସମ୍ପର୍କରେ ହିଁ ପଢ଼ିଲା। ତେଣୁ ଜୟ ଜଗନ୍ନାଥ। ଧନ୍ୟବାଦ ଧନ୍ୟବାଦ ରହୁଛି। ଯାହାର କିଛି ବି ଡାଉଟ୍ ଅଛି ତାହେଲେ ସେ ମୋତେ ପଚାରି ପାରିବ। ନେକ୍ସଟ ଭିଡ଼ିଓରେ ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଉପରେ ଆମେ ଆଲୋକପାତ କରିବା।